ଥିବା ସମସ୍ତ ପ୍ରଣାମ କରିବେ ଏବଂ ସମସ୍ତ ବରିଷ୍ଠ ବୈଷ୍ଣବ ଯୋଉମାନେ ପଣ୍ଡରପୁର ଯାତ୍ରା ପାଇଁ ହେଇଥିଲେ ତାଙ୍କ ଯୋଗୁଁ ହିଁ ମୁଁ ଏ ଯାତ୍ରାରେ ଯିବା ପାଇଁ ସୁଯୋଗ ପ୍ରାପ୍ତ ହେଲା ମୋର। ଆଉ ସର୍ବପ୍ରଥମ ମତେ ଆଜି ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ପ୍ରଦାନ କରିବି, ଯାହାଙ୍କ ପାଇଁ ମୁଁ ଏହି ସେସନରେ ମୋର କିଛି ଅନୁଭୂତି ବିଷୟରେ ଅଳ୍ପ ସମୟ ପାଇଁ କିଛି ସେୟାର କରିବା ପାଇଁ ସୁଯୋଗ ପାଇଛି। ଆମେ ଆମେ ପଣ୍ଡରପୁରକୁ ଯାତ୍ରା ନିମନ୍ତେ 22 ଦିନ ଠାରୁ ବାହାରିଲୁ ଆଉ ଯେଉଁ ଯାତ୍ରା ପ୍ରାରମ୍ଭ କରୁ ସେ ସମୟରେ ଆମେ କୀର୍ତ୍ତନ କରିବା ଆରମ୍ଭ କରିଥିଲୁ ପହଞ୍ଚିବା ପର୍ଯ୍ୟନ୍ତ। ସେଇ କୀର୍ତ୍ତନରେ ଯେତେବେଳେ ଆମେ କୀର୍ତ୍ତନ ଆରମ୍ଭ କଲୁ ସେଇ ସମୟରେ ଆଉ ବାହାର ଯୋଉ ରହିଲେ ହଁ, ଯେତେବେଳେ ଆମେ କୀର୍ତ୍ତନ କଣ୍ଟିନ୍ୟୁ କରୁଥିଲେ ସେତେବେଳେ ବାହାର ଭକ୍ତମାନେ ବି ଆଉ ମାନେ ଯାହା ଟିକେ କହିପାରିବା ନର୍ମାଲ ଜନସାଧାରଣ ଲୋକ ବା ଆଟେଣ୍ଡ ବାହାରୁଥିବା ଲୋକମାନେ ଯୋଉ ସେ କୀର୍ତ୍ତନ ପ୍ରତି ଆଟ୍ରାକ୍ଟ ହଉଥିଲେ, କାରଣ ହରିନାମ ଅଛନ୍ତି ସେମିତି ଆଉ ଭଗବାନଙ୍କ ପ୍ରତି ନାମରେ ସବୁଠାରୁ ସହଜରେ ସମସ୍ତେ ଆଟ୍ରାକ୍ଟ ହେଇପାରନ୍ତି। ସେଇ ତାଙ୍କ ନାମରେ ଯୋଉ ମାନେ କୀର୍ତ୍ତନରେ ଯୋଉ ଆଟ୍ରାକ୍ଟ ହୁଏ ସେଇ କଥା ଚିନ୍ତା କରିକି ମତେ ପ୍ରଭୁଙ୍କ ପ୍ରଚାର ସମୟରେ ଏଇ କଥା ଲେକ୍ଚର ତାହା କିଛି ମନେ ପଡିଲା। ଆଉ ଆମର ତ ବୋଧ ଯିବ ଆମର ସେମିତି କିଛି ନାହିଁ, ତାଙ୍କୁ କମ୍ପେୟାର କରିବାର କିଛି ଇଏ ନାହିଁ, କିନ୍ତୁ ଚେତନ ମହାପ୍ରଭୁଙ୍କୁ ଏମିତି ଚିନ୍ତା ହେଲା ଯେ ଚେତନ ମହାପ୍ରଭୁ ଯଦି ଆମେ ସାଧାରଣ ବ୍ୟକ୍ତି ଏତିକି ପ୍ରଚାର ମାନେ କୀର୍ତ୍ତନରେ ଏତିକି ଲୋକ ଆକୃଷ୍ଟ ଅଛନ୍ତି, ଚେତନ ମହାପ୍ରଭୁଙ୍କ କୀର୍ତ୍ତନରେ ତ ଆହୁରି ଅଧିକରୁ ଅଧିକ ବ୍ୟକ୍ତି ସେଠାରେ ଏନଗେଜ ହୁଏ, ସେଇ କଥା ମନେ ପଡିଲା। ତାପରେ ଆମେ ତାର ନେକ୍ସଟ ଡେ 23 ତାରିଖ ଦିନ ଆମେ ପହଞ୍ଚିଲୁ ପଣ୍ଡରପୁରରେ ସନ୍ଧ୍ୟା ସମୟରେ। ଆଉ ପଣ୍ଡରପୁରରେ ତ ସେମିତି ରହିବା ପାଇଁ ପ୍ରପର ମାନେ ସେମିତି ନଥିଲା, ଟେଣ୍ଟ ଯେମିତି ବଡ ବଡ ଟେଣ୍ଟରେ ସେମିତି ବ୍ୟବସ୍ଥା ଥିଲା, ସେଟା ମୋର ଏମିତି ବାହାରେ ରହିବା ସେଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା। ସେମିତି ମୁଁ ବାହାରେ ଟେଣ୍ଟରେ କେବେ ରହିନଥିଲି। ଆଉ ସେ କଥାକୁ ଚିନ୍ତା କରି ଯୋଉ ଯାହା ଲେକ୍ଚର ଶୁଣିଛୁ ପଦଯାତ୍ରୀ ମାନେ କିପରି ଷ୍ଟ୍ରଗଲ କରନ୍ତି ସେଇ କଥା ଅଳ୍ପ ମାତ୍ରାରେ ଆସିଲା ମନେ। ଏ ପଦଯାତ୍ରୀ ମାନଙ୍କୁ ଆମେ ତ ପୁଣି ଦେଖିବାକୁ ଗଲେ ଆମ ପାଇଁ ବ୍ୟବସ୍ଥା କରାହେଇଥିଲା ସେଠାରେ, କିନ୍ତୁ ପଦଯାତ୍ରୀ ମାନେ ଯୋଉମାନେ ଯାହାକୁ ପଦଯାତ୍ରୀ ମାନେ ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନଥାଏ ଯିବା ଆସିବା ପାଇଁ, ସେମାନେ ପୁଣି ସେଇଥିରେ ବି ପ୍ରିଚିଂ କରିଥାନ୍ତି ଏବଂ ଯାହା ତାଙ୍କୁ ଡ୍ୟୁଟି ଦିଆଯିବ ପ୍ରିଚିଂ ର ସେ ଗୋଟେ ପରଫର୍ମ କରିଥାନ୍ତି। ଆମ ସେମିତି ଦିଆ ହେଇନଥିଲା ସେଠାରେ ପ୍ରିଚିଂ ର, କିନ୍ତୁ ଯେଉଁମାନେ ଯାଆନ୍ତି ସେମାନେ ପ୍ରିଚିଂ କରିବା ପାଇଁ ଯାଆନ୍ତି ଆଉ ପ୍ରିଚିଂ କରନ୍ତି। ତାପରେ ନେକ୍ସଟ ଡେ ଆମେ ମଙ୍ଗଳ ଆରତି ପାଇଁ ବାହାରିଲୁ। ଆଉ ମଙ୍ଗଳ ଆରତିରେ ଯିବା ସମୟରେ ଟିକେ ଲେଟ୍ ହେଇଥିଲା, ସେ ବାହାରିଲା ସମୟରେ ରାସ୍ତାରେ ଯେତେବେଳେ ଗୁରୁ ମହାରାଜ ଗାଡି ବ୍ୟାକ୍ ସାଇଡରେ ଥିଲା, ମୁଁ ଧ୍ୟାନ ଦେଲିନି ଯାଉଥିଲି, ସଡନ ଯେତେବେଳେ ହର୍ନ ମାରିଲେ ମୁଁ ସଡନ ବ୍ୟାକ୍ ସାଇଡରେ ଦେଖିଲି। ଆଉ ସେ ସମୟରେ ଗୁରୁ ମହାରାଜକୁ ଦେଖିକି ମାନେ ବହୁତ ଆନନ୍ଦ ଅନୁଭବ ହେଲା ଫାଷ୍ଟ। ଆଉ ତାପରେ ମନ୍ଦିର ପଶିଲୁ ସେଟା ଗଲୁ ଆଉ ସେ ରାଧା ପଣ୍ଡିନାଥଙ୍କୁ ଦର୍ଶନ କଲୁ। ଆଉ ଗୁରୁ ମହାରାଜଙ୍କ ସହିତ ମଙ୍ଗଳ ଆରତି ଆଉ ତୁଳସୀ ଆରତି ଯୋଗ ଦେଲା ପରେ ତାପରେ ଯେଉଁଠାରେ ବ୍ୟାସ ପୂଜା ପାଇଁ ବ୍ୟବସ୍ଥା କରାଯାଇଥିଲା ସେଇ ଷ୍ଟେଜରେ ଆମର ଜପ ସେସନ ଆରେଞ୍ଜମେଣ୍ଟ ସେଇ ସ୍ଥାନରେ ହୋଇଥିଲା। ଆଉ ଜପ ପାଇଁ ସେଠାରେ ଆମେ ଗଲୁ, ମର୍ଣ୍ଣିଂ ଜପ ପାଇଁ ଗଲୁ। ମହାରାଜଙ୍କ ଜପ ସେସନରେ ସମସ୍ତେ ଧ୍ୟାନ ପୂର୍ବକ ଜପ କରୁଥିଲେ, କିଛି କିଛି ଢୋଲଉଥିଲେ, ମୁଁ ବି ଢୋଲଉଥିଲି ସେଠି। ଆଉ ଗୁରୁ ମହାରାଜ ତ ମର୍ସିଫୁଲ ଶହେ ସବୁ ମାନେ ସବୁ ଡ୍ୟୁଟିକୁ ଜାଣନ୍ତି ନା, ସେଠାରେ ଯୋଉ ଯେତେ ବି ପ୍ରେଜେଣ୍ଟ ଅଛନ୍ତି ତା ଆମ ପରି ନୁହନ୍ତି ନା କି କଣ ଜାଣିପାରିବେନି। ସେ ତ ଡାଇରେକ୍ଟ ଭଗବତ ଧାମରେ ଆସନ୍ତି, ତାଙ୍କୁ ଜଣା ଅଛି କିଏ କଣ କରୁଛି କଣ କରୁନି ସେଇ ସ୍ଥାନରେ ବସି। ତ ଗୁରୁ ମହାରାଜ ସବୁଙ୍କୁ ଧ୍ୟାନ ଦଉଥିଲେ, ଢୋଲଉଥିଲେ ବୋଲେ ସେ ଗୁରୁ ମହାରାଜ କହୁଥିଲେ ବାରମ୍ବାର ମଝିରେ ଚିତଉଥିଲେ କି ଜିଭ ଜାଗ ଜିଭ ଜାଗ, ନହେଲେ ହରି ବୋଲ ହରି ବୋଲ କହିକି କି ଉଠଉଥିଲେ ଆଉ ଭଲ ଭାବରେ ଜପ କରିବା ପାଇଁ ନିର୍ଦ୍ଦେଶ ଦଉଥିଲେ।
ସମସ୍ତେ କିପରି ଭଲ ଜପ କରିବେ ସେଇ ପ୍ରତି ବି ଧ୍ୟାନ ଦେଉଥିଲେ ହେଲା। ଆଉ ସେଥିରୁ ମତେ ଚିନ୍ତା ହେଲା ଯେ ଏତେ ସଂକଳ୍ପ କରିବି କି ଚାଣ୍ଟିଂ ପ୍ରପରଲି କରିବି, ଢୋଲ ହେଇଥିଲେ ପୁଣି ଷ୍ଟାର୍ଟ କରିବି। ସେଇଟା ମୋର ସେ ସେ ପଣ୍ଡରପୁର ଯିବା ଠାରୁ ସେଇଟା ଗୋଟେ ମୋର ମନଟା ଇଏ କରିବି ଡିସିଜନ ନେଇଯାଇଛି କି ଚାଣ୍ଟିଂ ସମୟରେ ପ୍ରେଜେଣ୍ଟଲି ଚାଣ୍ଟିଂ କରିବାର ଅଛି, ଆଉ କିଛି ଆଡେ ସାଡେ ଚିନ୍ତା କରିବାର ନାହିଁ ଆଉ ଢାଲିବାର ନାହିଁ। ଆଉ ତାପରେ ତାପରେ ଚାଣ୍ଡିଂ ସେସନ ସରିଲା ପରେ ଗୁରୁ ମହାରାଜ ଲେକ୍ଚର ଦେଲେ କି ଧାମ ବିଷୟରେ ଲେକ୍ଚର ଦେଲେ କି ପଣ୍ଡରପୁର ଧାମ କିପରି ହେଲା, କଣ ହେଲା ଧାମ ବିଷୟରେ। ସେମିତି ଧାମ କହିଲେ ଧାମ ଦେଖିବାକୁ ଗଲେ ଆମର ଯେଉଁଠାରେ ଭଗବାନ ବିଦ୍ୟମାନ ହୁଅନ୍ତି ସେଟାକୁ ହିଁ ଧାମ କୁହାଯାଏ। କିନ୍ତୁ ଯେଉଁଠାରେ ଲୀଳା କରିଛନ୍ତି ତାଙ୍କର ପାଷ୍ଟ ଟାଇମ୍ ଅଛି ସେଟା ପୂର୍ଣ୍ଣ ଧାମ କହିପାରିବା। ଆଉ ସେ ଆଉ ବିଠଲ ଯେତେବେଳେ ଯେତେବେଳେ କୃଷ୍ଣ ମାନେ ଯେତେବେଳେ ପୁଣ୍ଡରୀକ ତାଙ୍କ ବୈଷ୍ଣବ ମାତା ପିତାଙ୍କ ସହ ସେବା କରୁଥିଲେ, ବୃଦ୍ଧ ବୈଷ୍ଣବ ମାତା ପିତାଙ୍କ ସହ। ସେତେବେଳେ କୃଷ୍ଣ ତାଙ୍କର ସେବା ପ୍ରଭୃତିକୁ ଦେଖିକି ସେବା ପ୍ରଭୃତିକୁ ଦେଖିକି ସେ ଦ୍ୱାରକା ଠାରୁ ପଣ୍ଡରପୁରକୁ ଆସିଥିଲେ ତାଙ୍କ ସେବା ଦେଖିବା ପାଇଁ। ଆଉ ସେଠାରେ ସେ ତାଙ୍କୁ ଅନୁରୋଧ କରିଥିଲେ କି ମୋ ପାଖକୁ ଆସିବ, କିନ୍ତୁ ସେ ସମୟରେ ସେ ପୁଣ୍ଡରୀକ ତାଙ୍କ ମାତା ପିତାଙ୍କ ସେବାରେ ଏତେ ମଗ୍ନ ଥିଲେ ଯେ ତାଙ୍କୁ ଗୋଟେ ଇଟା ଦେଇକି କହିଲେ ଅପେକ୍ଷା କରିବା ପାଇଁ। ସେ ଅପେକ୍ଷାରେ କୃଷ୍ଣ ଆଜି ପର୍ଯ୍ୟନ୍ତ ଅଛନ୍ତି ଆଉ ସେଇ ସ୍ଥାନରେ ସେଇ ସ୍ୱରୂପରେ ରହିଗଲେ। ଆଉ ମହାତ୍ମା କହୁଥିଲେ ଯେ ତାଙ୍କୁ କେବେ ବି ମାନେ ବିଗ୍ରହଙ୍କୁ କେବେ ବି ମାନେ ଭୌତିକ ଦୃଷ୍ଟି ପଥରର ସେର କରିଛି, ପଥରର ଧାତୁର କିମ୍ବା କାଷ୍ଟର ସେଠି ବୋଲି ଚିନ୍ତା କରିବା କଥା ନୁହେଁ। ଯଦି କାହିଁକି ନା ସେ ପୂର୍ଣ୍ଣ ରୂପରେ ସେଇଠି ବିଦ୍ୟମାନ ଅଛନ୍ତି। ଯେ ଜଣା ପଡିଛି ଯେପରି ମାନେ ବୈଷ୍ଣବ ସେବାରେ ଯେମିତି ପୁଣ୍ଡରୀ ଇଏ ରହିଲେ ଲାଗି ରହିଲେ, ତା ଦ୍ଵାରା ଭଗବାନ ସ୍ୱୟଂ ନିଜେ ହିଁ ଆସିଲେ ତାଙ୍କ ପାଖକୁ ସେବା ଇଏ କରିବା ପାଇଁ। ସେ ସେଇପରି ଭାବରେ ଆମକୁ ବି ନିଜ ସ୍ପିରିଚୁଆଲ ପାର୍ଟି ସହିତ ଭକ୍ତ ମାନଙ୍କର ସଙ୍ଗ କରିବାର ଅଛି, ସେବା ବି କରିବାର ଅଛି। ତାପରେ ଲେକ୍ଚର ସରିବା ପରେ ଯୋଉ ଦୀକ୍ଷା ନେବା ପାଇଁ ଯୋଉ ମାନେ ଡିଭୋଟି କରିଥିଲେ ସେ ଯଜ୍ଞ ହେଲା, କୀର୍ତ୍ତନ ଗୁରୁ ମହାରାଜ କୀର୍ତ୍ତନ କରିଲେ ତା ପୂର୍ବରୁ। ତାପରେ ସେମାନଙ୍କର ଇନିସିଏସନ ଯୋଉମାନଙ୍କର ଥିଲା ସେମାନେ ଇନିସିଏସନ ନେଲେ। ଆଉ ସେଇଟା ସରିବା ପରେ ଆମେ ସନ୍ଧ୍ୟା ସମୟରେ ଆମେ ବାହାରିଲୁ ଇଏକୁ ଚନ୍ଦ୍ରଭାଗାକୁ। ସେଠାରେ ତ ବହୁତ ବଡ ଫେଷ୍ଟିଭାଲ ହୁଏ, ଯେମିତି ଆମର ରଥଯାତ୍ରା ଯେମିତି ବଡ ଫେଷ୍ଟିଭାଲ ସେଇଠାରେ ଆଷାଢ଼ ଏକାଦଶୀ ହଉଛି ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ସେମାନଙ୍କର। ହୁଁ, ମହାରାଷ୍ଟ୍ର ଲୋକମାନଙ୍କର ଏମିତି ଏଇ ଯୋଉ ଡିଭୋଟି ମାନେ ଆସିଥାନ୍ତି ସେଠାକାର ଲୋକାଲ ଡିଭୋଟି ଯାହାକୁ ପାଖରି କୁହନ୍ତି। ସେ କହନ୍ତି ସେମାନେ ବହୁତ ପରିମାଣରେ ସେ ଇଏ ପୂର୍ବରୁ ଆଷାଢ଼ ଏକାଦଶୀ ପୂର୍ବ ଦିନରୁ ସେ ଇଏ ଚନ୍ଦ୍ରଭାଗା ନଦୀରେ ସ୍ନାନ କରନ୍ତି ଆଉ ବିଷ୍ଣୁଙ୍କ ଦର୍ଶନ କରନ୍ତି। ସେଥିରେ ହଜାର ହଜାର ଲୋକ ସେଠାରେ ଜମା ହୋଇଥିଲେ ସେଦିନ ଆଉ ସ୍ନାନ ପାଇଁ। ଆମେ ବି ଗଲୁ ଦର୍ଶନ କରିବା ପାଇଁ ରୁକ୍ମିଣୀ ବିଷ୍ଣୁଙ୍କୁ। ପାଦ ଦର୍ଶନ ତ ହେଇପାରିଲାନି କାରଣ ବହୁତ ଭିଡ଼ ଥିଲେ। ମୁଖ ଦର୍ଶନ କରିକି ରିଟର୍ନ ହେଲୁ ସନ୍ଧ୍ୟାବେଳେ। ଆଉ ସେ ଦର୍ଶନ କରିବା ପରେ ଆମେ ପୁଣି ରିଟର୍ନ ହେଲୁ ଇଏକୁ ରାଧା ପାଖକୁ। ଆଉ ସେ ଇଏ ସେଠାରେ ଆମେ ଯୋଉ ପ୍ରୋଗ୍ରାମ ଗୁଡା ଥିଲା ଯୋଉଠି କି ମାନେ ଡ୍ରାମା ଥିଲା କି କେମିତି ପଣ୍ଡରପୁର କେମିତି ଗୌଡୀୟ ବୈଷ୍ଣବଙ୍କ ସହିତ ଲିଙ୍କ ଅଛି, କିପରି ଇସ୍କନର କଣ୍ଟ୍ରିବ୍ୟୁସନ, ତାପରେ ଗୌଡୀୟ ମାନଙ୍କର କେମିତି ଲିଙ୍କ ଅଛି ପଣ୍ଡରପୁରରେ, ସେଇଟା ସବୁ ଡାଇରେକ୍ସନ ଦେଖେଇଥିଲେ। କଲଚରାଲ ପ୍ରୋଗ୍ରାମ ଏ ସବୁ ନୃତ୍ୟ ସେଇଟା ସବୁ ପରିବେଷଣ ହଉଥିଲା। ତାପରେ ସେଇଟାରେ ଆମର ଆଦିଗୁରୁ ବଳରାମ ଆଣିକି ଆମର ନିତ୍ୟାନନ୍ଦ ମହାପ୍ରଭୁ ଯେତେବେଳେ ପୃଥିବୀକୁ ଆସିଲେ ସେତେବେଳେ ଲୀଳା କରିବା ହରିନାମ ଦେବା ପାଇଁ, ସେତେବେଳେ ସେ ସମୟରେ ସେଠାରେ ସେ ଲକ୍ଷ୍ମୀପତି ତୀର୍ଥଙ୍କ ଠାରୁ ଗୁରୁ ଦୀକ୍ଷା ସେଇଠାରେ ଗ୍ରହଣ କରିଥିଲେ ଆମର ପଣ୍ଡରପୁରରେ। ସେଇ ସ୍ଥାନରେ ବି ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ ପଣ୍ଡରପୁରକୁ। ତାଙ୍କର ଯେତେବେଳେ ଦକ୍ଷିଣ ଭାରତ ଯାତ୍ରା କରୁଥିଲେ ସେ ସମୟରେ ସେ ଏଠାକୁ ପଣ୍ଡରପୁରକୁ ବି ଆସିଥିଲେ ଆଉ ସେଠାରେ 11 ଦିନ ପର୍ଯ୍ୟନ୍ତ ରହିଥିଲେ।
ଏପରି ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିଲେ ଯେମିତି ପୁରା ବିରହରେ ମୂର୍ଚ୍ଛିତ ହେଇଯାଉଥିଲେ, ଏଠି ବି ବିଠୋଲଙ୍କୁ ଦେଖିକି ତାଙ୍କର ସେଇ ଭାବ ଥିଲା, ଆଉ ସେମିତି ମୂର୍ଚ୍ଛିତ ହେଇଯାଇଥିଲେ। ଆଉ ଯେପରି ଆମେ ଦେଖିବାକୁ ଗଲେ ଷୋଡଶ ସମୟ ଯେମିତି ଆମକୁ ବୃନ୍ଦାବନର ଯେମିତି ବୃନ୍ଦାବନ ନିଜେ ତ ଅନ୍ତର୍ଧାନ ହେଇଥିଲେ, ସେ ତାକୁ ପୁଣି ଚେତନାଙ୍କ ଡାଇରେକ୍ସନ ଦ୍ଵାରା ଷୋଡଶ ସମୟ ପୂର୍ଣ୍ଣ ଉଦ୍ଧାର କଲେ। ସେପରି ଲୋକନାଥ ସ୍ୱାମୀ ଗୁରୁ ମହାରାଜ ଆମକୁ ପଣ୍ଡରପୁର ଧାମକୁ ଆମକୁ ଇଣ୍ଟ୍ରୋଡ୍ୟୁସ କରାଇଲେ କି କିପରି ତାହା ଗୌଡ଼ ବୈଷ୍ଣବ ସହିତ ଲିଙ୍କ ଅଛି। ତା ପୂର୍ବରୁ ତ ସେତିକି ହିଁ ଇଏ ହେଇନି କି ସେ ଯାରେ ଆଉ ବୈଷ୍ଣବ ପ୍ରତି ସେତିକି ଆଉ ଇଏ ମାନେ ମେନସ୍ଥଳ ନାହିଁ ସେ ସ୍ଥାନରେ। ତ ସେଟାକୁ ଆମକୁ ପୁଣି ପୁଣି ପୂର୍ବେ ଇଣ୍ଟ୍ରୋଡ୍ୟୁସ କରାଯାଏ ଗୁରୁ ମହାରାଜ। ଆଉ ନେକ୍ସଟ ଡେ ବ୍ୟାସ ପୂଜା ଦିନ ଗୁରୁ ମହାରାଜଙ୍କ ଗ୍ଲୋରିଫିକେସନ ସମସ୍ତେ ଗ୍ଲୋରିଫିକେସନ କରିଲେ। ଗୋଟେ ସିନିୟର ମହାରାଜ ଯେତେ ଜଣ ଥିଲେ ସବୁ ଗୁରୁ ମହାରାଜଙ୍କ ଗ୍ଲୋରିଫିକେସନ କରିଲେ, ସବୁ ଅଫରିଂ ସବୁ ଦେଲେ। ଦେଶ ବିଦେଶରୁ ବହୁତ ଡିଭୋଟି ଆସିଥିଲେ, ଆଉ ଯେଉଁମାନେ ଯେଉଁ ଡିଭୋଟି ଆସିନଥିଲେ ଅନଲାଇନ ମାଧ୍ୟମରେ ଭିଡିଓ ଇଏ କରିକି ଶ୍ରୀ ଗୁରୁ ମହାରାଜ ସେଣ୍ଡ କରିଥିଲେ, ସେସନରେ ବି ସେଣ୍ଡ କରିଥିଲେ। କରିଥିଲି କ୍ୱାଲିଫିକେସନ। ଆଉ ଆମ ଭୁବନେଶ୍ୱରରୁ ମହାରାଜଙ୍କ ପ୍ରତି ଯୋଉ ଅଫରିଂ ଥିଲା ସେଇଟା ଗୋଟେ ଓଡିଆରେ ଗୋଟେ ଥିଲା ଆଉ ଗୋଟେ ଇଂଲିଶରେ ଥିଲା, ସେଇଟା ବି ଅଫରିଂ ହେଇଥିଲା ଗୁରୁ ମହାରାଜକୁ। ତାପରେ ସେଇଟା ପରେ ମୋର ଗୁରୁ ମହାରାଜଙ୍କ କୀର୍ତ୍ତନ ହେଲା ଷ୍ଟାର୍ଟ ହେଲା। ଗୁରୁ ମହାରାଜ ତ କୀର୍ତ୍ତନ ଇସ୍କନରେ କୀର୍ତ୍ତନ ସମ୍ରାଟ ବୋଲି କୁହାଯାଏ। ଆଉ ତାଙ୍କର କୀର୍ତ୍ତନରେ କାହାରି ହାତ ଗୋଡ ଷ୍ଟେବଲ ରହିବନି, ସମସ୍ତେ ସମସ୍ତେ ନୃତ୍ୟ କରିବା ଷ୍ଟାର୍ଟ କରେ ସମସ୍ତେ ସିନିୟର ଡିଭୋଟି ଯୋଉ ଥିଲେ ସେମାନେ ବି ଡାନ୍ସ କରିଲେ। ପ୍ରଥମ ଥର ପାଇଁ ଏତିକି ମାନେ ଏତିକି ଆକାରରେ ଏକା ସାଙ୍ଗରେ ଡିଭୋଟି ସିନିୟର ଡିଭୋଟି ଗୁଡାକ ଏକା ସାଙ୍ଗରେ ଡାନ୍ସ କରିବାର ଆଉ ସମସ୍ତେ ନୃତ୍ୟ କରିବାର ଏକା ସାଙ୍ଗରେ ଫାର୍ଷ୍ଟ ମୁଁ ଦେଖିଲି। ଆଉ ଫାର୍ଷ୍ଟ ଟାଇମ୍ ଆଉ ଏଇଟା ରିଲିଜ ହେଲା ଯେ ସମସ୍ତେ ଗୋଟେ ପରିବାରର, ସମସ୍ତେ ତ ଆମେ ପ୍ରଭୁପାଦଙ୍କ ପରିବାରର ହିଁ ନା, ସବୁ ଇସ୍କନ ଯେତିକି ଅଛି ସମସ୍ତେ ସମସ୍ତେ ଆମେ ଗୋଟେ ପରିବାର। ତ ସେମିତି ପରିବାର ଗୋଟେ ଫିଲ୍ ହଉଥିଲା କାହା ମାନେ ସେମିତି ଅଲଗା କି ଇଏ ସେ ସେମିତି କିଛି ଫିଲ୍ ହଉନଥିଲା। ତାପରେ ସେ ସବୁ ନୃତ୍ୟ କୀର୍ତ୍ତନ ସରିଲା ପରେ ଗୁରୁ ମହାରାଜଙ୍କ ଚରଣାଭିଷେକ ହେଲା। ଚରଣାଭିଷେକ ହେଲା ପରେ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ରୂପରେ ଗୁରୁ ମହାରାଜକୁ ପ୍ରସାଦ ଗ୍ରହଣ କରିବାର ଦେଖିବାର। କିଛି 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 ଡିଭୋଟି ଥାନ୍ତି ଯେଉଁମାନଙ୍କୁ ଏଇ ଅବସର ମିଳେ ଯେ ତାଙ୍କୁ ଗୁରୁ ମହାରାଜକୁ ମାନେ ପ୍ରସାଦ ଦେବା ଗ୍ରହଣ କରିବାର ସୁଯୋଗ ମିଳିବ, ସେ ତାଙ୍କ ମାନେ ତାଙ୍କୁ ଦେଖିପାରିବାର। କିନ୍ତୁ ଏଇଟାରେ ପ୍ରଥମ ଥର ପାଇଁ ମାନେ ପ୍ରଥମ ଥର ନାଇଁ, ଯେଉଁମାନେ ବ୍ୟାସ ପୂଜାରେ ଯାଆନ୍ତି ସେମାନେ ପ୍ରାୟ ସବୁ ବର୍ଷ ହିଁ ଦେଖୁଥିବେ ସେଇଟା। ମୁଁ ପ୍ରଥମ ଥର ପାଇଁ ଦେଖିଲି ସେଇଟା କି ଗୁରୁ ମହାରାଜଙ୍କ ସାକ୍ଷାତ ରୂପରେ ପ୍ରସାଦ ସେବନ କରିବାର। ଯେମିତି ଭଗବାନ ପ୍ରସାଦକୁ ମହାପ୍ରସାଦ କୁହାଯାଏ। ଦେଶ ପ୍ରସାଦ ଭଗବତ ପ୍ରସାଦ, ମାନେ ଗୁରୁଙ୍କ ପ୍ରସାଦ ଗୁରୁ ଯାହା ପ୍ରସାଦ ଦେବେ ସେଇଟା ଭଗବାନଙ୍କ ପ୍ରସାଦ, ଆଉ ଭଗବାନ ଯାହା କହିଥିବେ ସେଇଟା ମହାପ୍ରସାଦ। କିନ୍ତୁ ଯୋଉ ଗୁରୁ ଯୋଉ ପ୍ରସାଦ କହିବେ ସେଇଟା ହଉଛି ମହାପ୍ରସାଦ। ଆଉ ସେଥିରେ ବି କିଛି କିଛି ପ୍ରାପ୍ତ ହେବାର ଯେ ମାନେ ମିଳିବାର କିଛି ସୁଯୋଗ ମିଳିଲା, ପାଇବାର ସୁଯୋଗ ମିଳିଲା। ଆଉ ତାଙ୍କର ଚରଣାମୃତ ବି ପ୍ରାପ୍ତ ହେଲା। ଆଉ ଆଉ ଯେପରି ଭାବରେ ଶିଳ ପ୍ରପାତ ତାଙ୍କୁ ଆଦେଶ ଦେଇଥିଲେ କି ପଦଯାତ୍ରା କର, ଗାଁ ଟୁ ଗାଁ ଯାଇକି ଗାଁ ଟୁ ଗାଁ ସହର ଯାଇକି ପ୍ରଚାର କର। ସେ ଗାଁ ଗାଁ ପ୍ରଚାର କର। ସେ ତାଙ୍କର ପୂର୍ଣ୍ଣ ଜୀବନ ସେଥିରେ ହିଁ ତାଙ୍କ ଗୁରୁଙ୍କ ଆଦେଶକୁ ମାନି ଭଗବାନଙ୍କ ଆଦେଶକୁ ମାନି ସେ ଫଲୋ କରିଥିଲେ। ଆଉ ତାଙ୍କର ଏଇ କର୍ମଷ୍ଟଡିକୁ ତାକୁ ସେ ସନ୍ଥ ତୁକାରାମ ବୋଲି ସମ୍ବୋଧନା କରୁଥିଲେ। ଯେମିତି ଆମର ଗୁରୁ ମହାରାଜଙ୍କର ଗୋଟେ ମାନେ ଇଚ୍ଛା ଅଛି, ସେମିତି ତ ଡାଇରେକ୍ଟ କହିନାହାନ୍ତି, କିନ୍ତୁ ତାଙ୍କର ଇଚ୍ଛା ସେଇଟା ହୃଦୟର ଇଚ୍ଛା ଅଛି ଯେ ସେ ପଣ୍ଡାରପୁରରେ ଭୂ ନିପଣ୍ଡ ଅଛି ସେ 3 ବର୍ଷ ଭିତରେ ସେ ପୂର୍ଣ୍ଣ କରିବା ପାଇଁ ତାଙ୍କର ଇଚ୍ଛା ରହିଛି। ଏମିତି ଏଇ ଗୁରୁମୁଖ ପଦ୍ମ କିନ୍ତୁ ତାହା ତ ଯାହା ଆମକୁ ଗୁରୁଙ୍କ ଆଦେଶ ମାନିକି କରିବା କଥା। ଆଉ ଏମିତି ଜଗନ୍ନାଥ ପୁରୀକୁ ଜଗନ୍ନାଥ ପୁରୀ ଅଛି ମର୍ତ୍ତ୍ୟ ବୈକୁଣ୍ଠ, ସେମିତି ହିଁ ଗୁରୁ ମହାରାଜ ଇଏ
ପଣ୍ଡରପୁରକୁ ବି ସେମିତି ସ୍ଥାନ ଦେବା ପାଇଁ ଇଚ୍ଛା କରିଛନ୍ତି ଆଉ ଗୁରୁଙ୍କ ଇଚ୍ଛାରେ ସେ ସ୍ଥାନ ମାନେ ବିଶେଷ ଭାବରେ ଇଏ ପାରିବ ଆଉ ସେଥିପ୍ରତି ଆମକୁ କିଛି ନା କିଛି ଗୋଟେ ପ୍ରୟାସ କରିବା ଅଛି ଆଉ ଯାହା ସେବା ଯିବା ପାଇଁ କହିଛନ୍ତି ତାହା ଅଳ୍ପ ବହୁତ ଯାହା ଆମର ଫ୍ରେଣ୍ଡ ସର୍କଲ ସମସ୍ତେ ମିଳିକି ସେଥିରେ କିଛି ନା କିଛି ଯୋଗଦାନ ଦେବା ଏତିକି କହି ମୁଁ ପୂର୍ଣ୍ଣପୁର ରେଲୱେ ପାଇଁ ଶେଷ କରି ହରେ କୃଷ୍ଣ। ତ ଓମ୍ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ। ଓମ୍ ପ୍ରଭୁ ବହୁତ ସଂକ୍ଷିପ୍ତରେ କହିଲେ ତାଙ୍କର ଅନୁଭବ ଆଉ ବିଶେଷ କରି ଗୁରୁ ମହାରାଜଙ୍କର ମନୋଭାବକୁ କହିଲେ। ତେଣୁ ଆମେ ଶ୍ରବଣ କରିବା ଉତ୍ତମ ପ୍ରଭୁଙ୍କ ଠାରୁ। ଉତ୍ତମ ପ୍ରଭୁ ଆପଣ ଷ୍ଟାର୍ଟ କରନ୍ତୁ। ହରେ କୃଷ୍ଣ ପ୍ରଭୁ ଦଣ୍ଡବତ ପ୍ରଣାମ। ହୁଁ। ଫାଷ୍ଟ ସମସ୍ତ ଉପସ୍ଥିତ ବୈଷ୍ଣବ ଦଣ୍ଡବତ ପ୍ରଣାମ। ପଣ୍ଡରପୁର ଧାମ ବିଷୟରେ ତ ମୁଁ ତ ଏତେ ଯୋଗ୍ୟ ନୁହଁ ଯେ ମୁଁ ତାଙ୍କ ଧାମ ବିଷୟରେ କିଛି କହିପାରିବି, କିନ୍ତୁ ମୋ ନିଜ ଶୁଦ୍ଧି ପାଇଁ ମୁଁ କିଛି କିଛି କହିବାକୁ ଚାହୁଁଛି। ଯୋଉ ଆଉ ପ୍ରଥମେ ଅଶେଷ ଧନ୍ୟବାଦ ଦେବି ମଥୁରାଜ ପ୍ରଭୁଙ୍କୁ ଆଉ ବିଲ୍ଲମ ପ୍ରଭୁଙ୍କୁ, ସେ ମତେ ସେଇ ଧାମ ଯିବା ପାଇଁ ସୁଯୋଗ ଦେଇଥିବାରୁ। ଆଉ ଫାଷ୍ଟ ତ ଆମେ ଯେତେବେଳେ ଟ୍ରେନରେ ଯାଉଥିଲୁ, ଗୋଟେ ମାନେ ନିଜ ଦେହ ତ ଗୋଟେ ଟାଇମନେସ୍ ଫିଲ୍ ହଉଥିଲା, ଫିଲିଙ୍ଗ ମାନେ ଅତି କଷ୍ଟ। କଣ ଟ୍ରାଭେଲିଂରେ ଆମେ ଅଲଗା ଟାଇମରେ ଗଲାବେଳେ ଆମର ଗୋଟେ ଅଲଗା ଫିଲିଙ୍ଗ ହୁଏ, ମାନେ ଅଲଗା ଜର୍ଣ୍ଣିରେ ଗଲାବେଳେ ମାନେ କିଛି କିଛି ଭକ୍ତ ନଥିବେ, ନିଜ ପରିବାର ସାଙ୍ଗେ ଯାଆନ୍ତୁ କି ଅଲଗା ସାଙ୍ଗସାଥି ମାନେ ଯାଆନ୍ତୁ, କିନ୍ତୁ ଆମେ ଯାଉଥିଲୁ କଣ ଭକ୍ତ ମାନଙ୍କ ସାଙ୍ଗରେ, ମାନେ ସିନିୟର ଡିଭୋଟି ଆମ ଇସ୍କନ ତରଫରୁ ଯୋଉ ଭକ୍ତ ମାନେ ଥିଲେ ତାଙ୍କ ସାଙ୍ଗେ ଯାଇଥିଲୁ। କିନ୍ତୁ ସେଇ ଯୋଉ ଆମର ଯୋଉ ଅଲଗା ଟାଇମରେ ଆମେ ଯିବା ଯିବା ମାନେ ଟ୍ରାଭେଲିଂ ଟା ହୁଏ, ଆମର ଯୋଉ ଟାଇମନେସ୍ ଟା ଆଉ ଯୋଉ କଷ୍ଟଟା ମାନେ ଜଣା ପଡିଯାଏ ଯେ ଆମେ ଗୋଟେ ଅଜବ ଫିଲିଂ ହୁଏ। କିନ୍ତୁ ସେଇ ଟାଇମରେ କଣ ହେଲା, ଆମେ ଯେତେବେଳେ ଯାଉଥିଲୁ ଭକ୍ତମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି, ଡିଭୋଟି ମାନଙ୍କ ସହିତ ଯୋଉ ବାର୍ତ୍ତାଳାପ, ତାଙ୍କ ସହିତ ଯୋଉ ଭକ୍ତିମୟ ଜୀବନ ସେମାନେ କାହାଣୀ ତାଙ୍କର କହୁଥିଲେ, କେମିତି ଆସିଲେ ଡିଭୋଟି ମାନେ ଇସ୍କନ କେମିତି ଆସିଲେ, ତାଙ୍କ ଯୋଉ ସାଂସାରିକ ଜୀବନରେ କେମିତି ସେ ବାନ୍ଧି ହଉଛନ୍ତି, ତାକୁ କେମିତି ସେ ନିଜ ଭକ୍ତିଟାକୁ ଆଗେଇ ନେଉଛନ୍ତି, ସେ ଯୋଉ କଥାବାର୍ତ୍ତା ତାଙ୍କ ସହିତ ଯୋଉ ବାର୍ତ୍ତାଳାପ, ସେଟା ମାନେ ମାନେ ଟାଇମ ଜଣା ପଡୁନଥାଏ, ଟାଇମନେସ୍ ବି ଫିଲିଙ୍ଗ ହଉନଥାଏ। ତାପରେ ଯେ ସେ ସେଇ ଟାଇମରେ ଯେ ଆମର ଯୋଉ କୀର୍ତ୍ତନ କରିଥାନ୍ତି ରାକେଶ ପ୍ରଭୁ, କାଳନ୍ଦୀ ପ୍ରଭୁ, ବା ଯୋଉ ସଞ୍ଜୟ ପ୍ରଭୁ, ସବୁ ସମସ୍ତେ ଭକ୍ତ ମାନେ ଆଉ ସିନିୟର ଡିଭୋଟି ମାନେ ଯୋଉ ମାନେ କୀର୍ତ୍ତନ କରି କରି ମାନେ ହରିନାମ ନେଇ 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 ମାନେ ତାଳି ତାଳି ଯୋଉ ଅନ୍ୟ ଲୋକମାନେ ତାଙ୍କ ସହିତ ବି ମାନେ ସାଇଡରେ ଯୋଉମାନେ ଟ୍ରେନ ବଗିରେ ବସିଥାନ୍ତି, ସେମାନେ ବି ବହୁତ ମାନେ ତାଳି ମାରିକି ସେମାନେ ବି ମାନେ ମଜି ଯାଉଥିଲେ ହରିନାମରେ। ମାନେ ଗୋଟେ ମାନେ ସେ ଫିଲିଙ୍ଗ ଟା କହି ହବନାହିଁ, ମାନେ ସେ ଅ, ଏତେ ମାନେ ଫିଲିଙ୍ଗସ୍ ହଉଥିଲା ଯେ କୀର୍ତ୍ତନ କରି କରି କେମିତି ସୋଲାପୁର ପହଞ୍ଚିଗଲେ ଆମେ ଟ୍ରେନରେ, ଏତେ ଜର୍ଣ୍ଣି ଟା କିଛି ଜଣା ପଡିଲାନି। ତ ସେ ଫାଷ୍ଟ ତାପରେ ଯୋଉ ଯୋଉମାନେ ବି ସାଧାରଣ ଭକ୍ତ ମାନେ ବି ଥିଲେ, ତମେ ଏଇ ଭକ୍ତ ମାନେ ତମେ କୋଉଠୁ ତାରେ ଆମର ଯୋଉ ବ୍ରହ୍ମଚାରୀ ଭକ୍ତ ମାନେ ଥିଲେ, ସେମାନେ କଣ କହୁଥିଲେ, ଆମେ କେମିତି ଭକ୍ତିମୟ ଜୀବନ ଆମେ ଆଗେଇ ଆଗେଇ ଯିବା, କେମିତି ସକାଳୁ ଉଠିକି ଜପ ସେସନ ଆଟେଣ୍ଡ କରିବା, ଗୁରୁ ମାହାନ୍ତ ସେଇ ସବୁ ସବୁ ମାନେ ଉପଦେଶ ଦେଲେ, କଣ ତମର ଭୁଲ ହଉଛି, ତାଙ୍କ ଆମ ପ୍ରୋବ୍ଲେମ ତାଙ୍କୁ ଜଣେଇ ହଉଥିଲା। ଆଉ ଡିଭୋଟି ମାନେ ଅନ୍ୟ ଅନ୍ୟ ଟାଇମରେ ଆମେ ଧାମ ଧାମ ଯଦି ଆମେ ଯିବା, ତ ଆମକୁ ଏମିତିଆ ସୁଯୋଗ ମିଳିବ ନାହିଁ, ଯୋଉ ମାନେ ଭକ୍ତମାନଙ୍କ ମେନ୍ ଭକ୍ତମାନଙ୍କ ସଙ୍ଗ ମିଳିବ ନାହିଁ। ଭକ୍ତ ସଙ୍ଗ ମିଳିଲେ ଯେ ଆମ ଭକ୍ତି ଯୋଉ ଆମର ଯୋଉ ଭକ୍ତିଟା ଯୋଉ ଲୁଚିକି ଅଛି ନା, ଭକ୍ତିର ଯୋଉ ମାନେ ଆମେ ତଳକୁ ଗତି କରୁଛି କି ଉପରକୁ ଉଠୁଛି, ମାନେ ସେ ଆମକୁ ହିଁ ଉଦ୍ଧାର କରିବେ। ମାନେ ତାଙ୍କ ସହିତ ସଙ୍ଗରେ ଗଲେ ହିଁ ଆମେ ଜାଣିପାରିବା ଯେ ଆକ୍ଚୁଆଲି ଧାମ ଗଲେ କଣଟା ହବ, ମାନେ କଣ କଣ ଆମକୁ ଫଳପ୍ରଦ ହବ ସେଇଟା ଜାଣିପାରିବା। ଆଉ ଏକୁଟିଆ ଗଲେ ଗୋଟେ ବୃନ୍ଦାବନ ଯିବା, ଟିକେଟ କାଟିଦେବା, ବୃନ୍ଦାବନ ଯାଇକି ପଳେଇ ଆସିବା, ବୁଲିଯିବା, ଧାମ ବୁଲିଲେ ଦେଖିଲେ ହବ ନାହିଁ। ମାନେ ମେନ୍ ମୋଷ୍ଟଲି ହଉଛି ମାନେ ଭକ୍ତ ସଙ୍ଗରେ ହିଁ ଯିବା, ଆମର ସେଇଟା ହଉଛି ଇମ୍ପୋର୍ଟାନ୍ସ। ତାପରେ ସେଠି ଟ୍ରେନରେ ପହଞ୍ଚିଲା ପରେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା ସମସ୍ତଙ୍କଠୁ, ଫାର୍ଷ୍ଟ ଟାଇମ ମୁଁ ଦେଖିଲି
ଗୋଟେ ଗୋଟେ ଗ୍ରୀନ କଲର ବ୍ଲୁ କଲର ଗୋଟେ ବେଲ୍ଟ ଦଉଥିଲେ। ଆଉ ସେ ବେଲ୍ଟ ଦେଲା ଟାଇମରେ ଆଉ ଗୋଟେ ଫିଲିଙ୍ଗସ୍ ହେଲା ଯେ ମାନେ ଗୁରୁ ମହାରାଜ କେତେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ସମସ୍ତଙ୍କୁ ଖାଇବା ତାଙ୍କର ପ୍ରସାଦ ସେବନ କରିବା, ଟ୍ରେନରେ ରହିବା ପାଇଁ ଗୋଟେ ସିକ୍ୟୁରିଟି ପାଇଁ ଏଣ୍ଟ୍ରି ପାଇଁ ଗୋଟେ ବେଲ୍ଟ ଦିଏ। ମୁଁ ଭାବିଲି ଯେ ମାନେ ସମସ୍ତେ ମାନେ ସେଇ ବେଲ୍ଟ ମାନେ ଗୁରୁ ଆମକୁ ଆଉ କିଛି ଦିନ ପରେ ଆମେ ଯଦି ଭକ୍ତିରେ ଯିବାର ତାଙ୍କ ସହିତ ତାଙ୍କ ମାର୍ଗରେ ଯଦି ଗତି କରିବା ତ ଆମକୁ ସେଇ ଟିକେଟ ଟା ମାନେ ବେଲ୍ଟ ଟା ହିଁ ମିଳିବ ଧାମ ଯିବା ପାଇଁ। ତ ମତେ ସେମିତିଆ ଟିକେ ଫିଲିଙ୍ଗସ୍ ଟାଇପ ର ହେଲା। ତାପରେ ସେ ତାପରେ ଆମେ ଯେତେବେଳେ ସୋଲାପୁରରୁ ଯେତେବେଳେ ଓହ୍ଲେଇଲୁ ତାପରେ ସମସ୍ତେ ଟାୟାର୍ଡ ହେଇଯାଇଥିଲେ ମାନେ ସମସ୍ତେ ମାନେ କେହି ନଥିଲେ ମାନେ କଣ ଗୋଟେ ଅଜବ ହେଲା। ତାପରେ ସେ ସମସ୍ତେ ଯେତେବେଳେ ଆମର କୋରିଅରେ ବସିକି ଯେତେବେଳେ 76 କିଲୋମିଟର ସେଠୁ ତ ଆଉ ଥିଲା ପଣ୍ଡରପୁର ଧାମ ଯିବାକୁ ପିଲାମାନେ ପ୍ରଭୁ ସାଇଡ ରେ ବସିଥିଲେ ମଧୁରା ସାଇଡ ଥିଲେ ମତେ ମାନେ ମତେ ନିଦ ମାରିଦିଏ ସେଇଠି ମାନେ କହିଲେ ନାଇଁ ନାଇଁ ତମେ କୀର୍ତ୍ତନ କର କୀର୍ତ୍ତନ କର। ତେବେ ସେ ରାକେଶ ପ୍ରଭୁ କହିଲେ ନାଇଁ କୀର୍ତ୍ତନ ଷ୍ଟାର୍ଟ ହେଲା 70 ମାନେ 2 ଘଣ୍ଟା 2.5 ଘଣ୍ଟା କେମିତି କୀର୍ତ୍ତନ କରିକି ପହଞ୍ଚିଗଲୁ ମାନେ ଜଣା ପଡିଲାନି ସେଟା ମାନେ ଭାବନ୍ତୁ ଦେଖନ୍ତୁ ମାନେ ଟାୟାର୍ଡନେସ୍ ବି ମାନେ କିଛି ଜଣା ପଡୁନଥାଏ ମାନେ ଏତେ ଦିନର ଜର୍ଣ୍ଣି ପରେ ବି ଅ, ତ ଉମ, ଯେତେବେଳେ ସେ ତାପରେ ଆମେ କଣ କଲେ ଗୁରୁ ମହାରାଜ ତାପରେ ଆମେ ସମସ୍ତେ ଭୋରରୁ ଉଠିକି ମଙ୍ଗଳା ଆରତି ପାଇଁ ଗଲେ ସମସ୍ତେ ତୁଳସୀ ପୂଜା ହେଲା ସେଇଠି ସମସ୍ତେ ଡିଭୋଟି ତାପରେ ପେଣ୍ଡାଲକୁ ଯେତେବେଳେ ଆସିଲେ ଗୁରୁ ମହାରାଜଙ୍କ ଏଣ୍ଟ୍ରି ମାନେ ଦେଖିବାର ତାଙ୍କୁ ଫାଷ୍ଟ ଦର୍ଶନ ଟା ମାନେ ଲାଗିଲା ମନକୁ ଯେମିତି ମାନେ ଉମ, ଉମ, ମାନେ ମନ ମାନେ ଏତେ ଦିନର ମାନେ ଯୋଉ ଆଖିକୁ ଜାଗା ଖୋଜୁଥିଲା ନାଇଁ ଆମେ ତ ଜୁମରେ ତ ଜପ କରୁଛେ ତାଙ୍କୁ ଦେଖୁଛେ ସବୁବେଳେ ସକାଳୁ ଉଠିକି ଜପ କଲା ଦର୍ଶନ ହଉଛି କିନ୍ତୁ ସେଇ ଦର୍ଶନ ଟା ତାଙ୍କୁ ସାକ୍ଷାତ ଆମ ସାମ୍ନାରୁ ଯେତେବେଳେ ଚାଲି ଯାଉଥିବେ ସମସ୍ତେ ତାଙ୍କ ତ ସ୍ମିତ ହସଟା ଯୋଉ ପୁରା ହସ ତାଙ୍କର ଦେଖିକି ନିଜ ସବୁ କିଛି ଭୁଲି ଯାଇକି ତାଙ୍କ ପାଦ ପଦ୍ମରେ ପଡିକି ସମସ୍ତେ ମାନେ ଦଣ୍ଡବତ ହେଇକି ଗଲେ ମାନେ ସେ ଷ୍ଟେଜ ଉପରୁ ଉଠିଲା ପରେ ତାଙ୍କର ସେ ଫାଷ୍ଟ ସମସ୍ତଙ୍କୁ ମାନେ ଏତେ ଲୋକ ଜାଗା ବି ପେଣ୍ଡାଲ ଏତେ ଭର୍ତ୍ତି ଯେତେବେଳେ ପେଣ୍ଡାଲ ମାନେ ଜାଗା ବି ହଉନଥାଏ ତଥାପି ମାନେ ଭକ୍ତ ମାନେ କଣ କରୁଥିଲେ ମାନେ ତାଙ୍କୁ ଦର୍ଶନ ପାଇଁ ପୁରା ଭିଡା ମାନେ କେତେ ଜାମ ରେ ଯାଇକି ବି ଦର୍ଶନ କରୁଥିଲେ ତାପରେ ସେ ମହାରାଜ କହିଲେ ଗୋଟେ କଥା ସେ ଟାଇମରେ ପହଞ୍ଚୁଛନ୍ତି ନାଇଁ ସମସ୍ତେ ମୋ ପାଇଁ ଏତେ କଷ୍ଟ କରି ଆସିଛ ଆଉ ଏମିତିଆ କହିଲେ ମାନେ ଗୋଟେ ଅଲଗା ଫିଲିଙ୍ଗସ ହେଲା ସେ କହିଲେ ସେଇଟା ତାପରେ ସେ କିଛି କହିଲା ପରେ ଆ ତାଙ୍କର ଯୋଉ ବ୍ୟାସ ପୂଜା ଟାଇମରେ ସବୁ ସିନିୟର ଡିଭୋଟି ମାନେ ତାଙ୍କ ଅ, ପାଦ ପଦ୍ମରେ ଯୋଉ ମାନେ ପ୍ରକ୍ଷାଳନ ମାନେ ପ୍ରକ୍ଷାଳନ କଲା ଟାଇମରେ ସେ ସମସ୍ତେ ପୁରା ଜୁମ୍ ମିଟିଂ ରେ ବି ସେତେବେଳେ ଥିଲା ସେତେବେଳେ ଗୋଟେ ଅନଲାଇନ ରେ ଗୋଟେ ଏଲଇଡି ବି ଦିଟା ଜାଗା ଲାଗିଥିଲା ସେଇ ଟାଇମରେ ମାନେ ବାହାରୁ ଦର୍ଶକ ମାନେ ବି ଦେଖୁଥିଲେ ସେଥିରେ ଯେତେବେଳେ ଭକ୍ତ ମାନେ ବି ଥିଲେ ଭିତରେ ସମସ୍ତେ ସେଇ ତାଙ୍କ ଯୋଉ ଚରଣା ଅଭିଷେକ ହଉଥିଲା ସେଇ ଟାଇମରେ ସେ ସମସ୍ତେ ମାନେ ଦେଖୁଥିଲେ ଆଉ ସେ ଯୋଉ ବାହାରିଲା ଚରଣାମୃତ ଯେତେବେଳେ ବାହାରିଲା ପ୍ରାୟ ଭକ୍ତ ଚଢି ଯାଉଥିଲେ ସେ ଉପରକୁ ନାଇଁ ଚରଣାମୃତ ପାଇବା ପାଇଁ ତାହେଲେ ଗୋଟେ ଇଷ୍ଟଦେବ ପ୍ରଭୁ ସାଇଡ ରେ ଥିଲେ ସେ ସମସ୍ତଙ୍କୁ ମନା କଲେ ନାଇଁ ନାଇଁ ତମେ ତଳକୁ ଗଲା ସମସ୍ତଙ୍କୁ ଦିଆଯାଅ ମାନେ ଗୁରୁଙ୍କ କୃପା ଏତେ ଦେଖ ସେ ମାନେ କି ଆ, ମୁଁ ସେଇ ସାଇଡ ରେ ଜଷ୍ଟ ମୁଁ ଜାଗା ହେଲା ବୋଲି ସେ ସାଇଡ ରେ ଥିଲି ସେଠି ବାଣ୍ଟିଲେ ଚରଣାମୃତ ପାଇଲା ପରେ ଏମିତି ଲାଗିଲା ମାନେ ସେ ଫିଲିଙ୍ଗ ଅନୁଭୂତି କହିହବନି ମାନେ ତାଙ୍କ ଚରଣାମୃତ ପାଇକି ସମସ୍ତେ ପାଇଲେ କିନ୍ତୁ ମାନେ ମୋ ଫିଲିଙ୍ଗସ ଟା ଯୋଉ ହଉଛି ଚରଣାମୃତ ପାଇଲେ ମାନେ ଗୋଟେ ଅଜବ ଫିଲିଙ୍ଗ ହେଲା ତ ସେଇଠୁ ସବୁ ବ୍ୟବସ୍ଥା ସବୁ ଠିକ ଠାକ ଥିଲା ସବୁ ବ୍ୟବସ୍ଥା ଏତେ ଜଣଙ୍କ ଏତେ ହଜାର ହଜାର ଭକ୍ତ ମାନଙ୍କର ବ୍ୟବସ୍ଥା ଏତେ ଜଣ ଲୋକର ସମସ୍ତଙ୍କର ମାନେ ପ୍ରସାଦ ଟାଇମଲି ପୁରା ଟାଇମଲି ସମସ୍ତେ ଟାଇମଲି ରୋଷେଇ ଟାଇମ ଅନୁସାରେ ସମସ୍ତଙ୍କୁ ଦିଆଥିଲା ମାନେ ଆଶ୍ଚର୍ଯ୍ୟ କଥା ମାନେ ଆମେ ଗୋଟେ ସାଧାରଣ ଗୋଟେ ଭୋଜି 100 200 ପାଇଁ ଲୋକ ଯଦି କେତେ ଭିଡା ଉଟୁରା ହେଇକି ସାଧାରଣ ଭୌତିକ ଜଗତରେ କେମିତି ମାନେ ଅଲଗା ଟାଇମ ରେ କେମିତି ମାନେ ଖାଇବା ପିଇବା କେତେ ଅସୁବିଧା କିନ୍ତୁ ସେଟା ସବୁ ସମସ୍ତେ ଡିଭୋଟି ମାନେ ଶାନ୍ତିପୂର୍ଣ୍ଣ ଭାବରେ ଲାଇନ ରେ ଲାଗିକି ମାନେ ଠିକ ଟାଇମ ରେ ସମସ୍ତେ ମାନେ ବିନା ଗ୍ରୁପ କୃପାରେ ସେଟା ମାନେ କିଛି ସମ୍ଭବ ନୁହେଁ ସେଟା ଗୋଟେ ଫିଲିଙ୍ଗ ବୋଧେ ସେ ଗୋଟେ ଭୂଖଣ୍ଡରେ ଯୋଉ ନୂଆ ମନ୍ଦିର ତିଆରି ହଉଛି ଗୋଟେ ଷ୍ଟେୟାର ହେଇଯାଇଛି ଅଧା ନିର୍ମିତ ହେଇଛି ସେଇଥିରେ ବ୍ୟବସ୍ଥା ହେଇଥିଲା ତ ସମସ୍ତେ ଆନନ୍ଦରେ ପୁରା ପ୍ରସାଦ ସେବନ କରୁଥିଲେ ପୁରା ସମସ୍ତେ ଠିକ ଠିକ ଟାଇମ ରେ
ତାପରେ ସେମାନଙ୍କର ଭକ୍ତ ମାନଙ୍କର ଯୋଉ ସେବା ମାନେ ଯୋଉମାନେ ସେବାରେ ପ୍ରସାଦରେ ସମସ୍ତେ ନିୟୋଜିତ ଥିଲେ, ବାହାରେ ଯୋଉ ବୁକ୍ ଡିଷ୍ଟ୍ରିବ୍ୟୁସନ, ଗୀତା ଏସବୁ ସବୁ ଯୋଉ ବଣ୍ଟନରେ, ମାନେ ଅଲଗା ଅନ୍ୟାନ୍ୟ ସେବାରେ ମାନେ ମାନେ 24 ଘଣ୍ଟା ନିରନ୍ତର ସେମାନେ ସେବା କରୁଥିଲେ। ପଣ୍ଡରପୁର ଧାମର ଯେତେ ଡିଭୋଟି ଥିଲେ, ବାହାରୁ ବି ଡିଭୋଟି ମାନେ ସେବା କରୁଥିଲେ। କିନ୍ତୁ ଖାସ କରି ସେ ପଣ୍ଡରପୁର ଧାମର ମହାରାଜଙ୍କର ଯୋଉ ଡିଭୋଟି ଧାମର ଥିଲେ, ତାଙ୍କୁ ଏମିତି ମାନେ ସେ ମାନେ କରାହେଇଥିଲା, ମାନେ ସେ ନିଃସ୍ୱାର୍ଥପର ହିସାବରେ ପୁରା 24 ଘଣ୍ଟା ସେମାନେ ଦିନ ରାତି ପରିଶ୍ରମ କରି ସବୁ ଭକ୍ତମାନେ ସେବା କରୁଥିଲେ। ନା ଆମେ ଜାଣିଲେ ଗୋଟେ ସେବା କଲେ ମାନେ ମାନେ ଆମେ ଖାଲି ଚାଣ୍ଟିଂ କରିଦେଲେ କି ଗୀତା ପଢିଦେଲେ କି ଏଇ ସବୁ କରିଦେଲେ କିଛି ନାହିଁ, କିନ୍ତୁ ସେବା ମନୋବୃତ୍ତିରେ ତାଙ୍କର ଯୋଉ ମାନେ ପିଲା ବୈଷ୍ଣବଙ୍କ ସେବା ଦେଖିକି ମତେ ପୁରା ଲାଗିଲା ନା, ସେବା ସେବା ଦ୍ୱାରା ହିଁ ଆମେ ସେ ଗୁରୁ ମହାରାଜଙ୍କ ସେବା ହଉ କି ଅନ୍ୟ ବୈଷ୍ଣବଙ୍କ ସେବା ହଉ, ସେବା କଲେ ହିଁ ଆମେ ପୁରା ଆମେ ଏଇ ଭକ୍ତିମୟ ଜୀବନରେ ଆଗକୁ ବଢିପାରିବା। ତାପରେ ବ୍ୟାସ ତାପରେ ସେଠି ମହାରାଜ ବି ତାଙ୍କର ଯୋଉ ତାଙ୍କର ଯୋଉ ଜୀବନ ଶୈଳୀଟା, ତାଙ୍କର ଜୀବନ ବାବଦରେ ସେଇ ପେଣ୍ଡାଲରେ କୁହାହେଲା, ସେ ଆରୱାଡେ ଗାଁ ଗୋଟେ ସେ ମାନେ ଆଉ ଗୋଟେ ସରଳ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ସେ 1972 ରୁ ସେ ଇସ୍କନ ଜଏନ୍ କରିକି ଏତେ ବର୍ଷ ପର୍ଯ୍ୟନ୍ତ ସେ ମାନେ ସେଇ ସରଳ ଜୀବନ ଯାପନ କରିକରି ତାଙ୍କର ସେଇ ପ୍ରଭୁଆତ୍ମ ଆନ୍ଦୋଳନରେ ସେ ନିଜକୁ ମାନେ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ସେଇ ମନୋଭାବ, ତାପରେ ଅନ୍ୟ ଡିଭୋଟି ମାନେ ଯାଇକି ସେଇଠି ତାଙ୍କ ବଲିପ୍ରସନ୍ନ କଲେ, ସବୁ ଶୁଣିବାକୁ ମିଳିଲା। ଆମ୍, ମାନେ ଯୋଉ ପ୍ରକାର ଆମେ ଜାଣିନଥିଲେ ଯୋଉ ଯୋଉ ଜିନିଷ ଗୁଡାକ ସେଇଠି ଆମେ ଯୋଉ ୟୁଟ୍ୟୁବରେ ଦେଖିଥିଲେ, ତାଙ୍କ କୀର୍ତ୍ତନ ଭଜନ ଦେଖିଥିଲେ, ଗୋଟେ ଆମେ ଗୋଟେ ଯୋଉ ଫିଲିଙ୍ଗସ୍ ଟା ରହିଛି, ସେଠିକି ଯାଇକି ନିଜେ ଉପସ୍ଥିତ ରହିକି ତାଙ୍କ ସାମ୍ନାରେ ନିଜ ଆଖିରେ ମାନେ ତାଙ୍କ ପାଖରେ ତାଙ୍କୁ ଦର୍ଶନ କରିବା, ତାଙ୍କ ସହିତ ସେ ତାଙ୍କ କୀର୍ତ୍ତନ ସମ୍ରାଟ ସମସ୍ତେ ଜାଣିଛନ୍ତି ତାଙ୍କୁ ମାନେ ସେ ମାନେ କୀର୍ତ୍ତନ କଲେ ମାନେ କେହି ମାନେ ଆପଣଙ୍କୁ ବସିଥିବେ କୀର୍ତ୍ତନ କରିଥିବେ, ଆପଣ ଉଠିକି ସେ ନାଚିବାକୁ ଇଚ୍ଛା ହବ ନା, ଏମିତିଆ ମାନେ ହରିନାମରେ ସେ ଏମିତିଆ କୀର୍ତ୍ତନ, ତାଙ୍କର ଗୋଟେ ପାୱାର, ତାଙ୍କର ଗୋଟେ କୃଷ୍ଣଙ୍କର ସେ ପଦତ୍ୱ, ସେ ମାନେ କୀର୍ତ୍ତନର ତାଙ୍କର ଗୋଟେ ଅଛି ମହିମା ଅଛି। ସମସ୍ତଙ୍କୁ ସେ ବାହାର ଯେତେ ଲୋକ ଦୌଡ଼ିକି ଆସିକି ସେଠି ମାନେ ଭକ୍ତମାନେ ବି ନା କୀର୍ତ୍ତନ ଷ୍ଟାର୍ଟ ହେଲା, ଚାଲ ଚାଲ ଚାଲ, ମାନେ ବହୁତ ଚଲୋ ଚଲୋ ଆନ୍ଦର ଚଲୋ ଷ୍ଟାର୍ଟ हो गया सर। ବାହାରେ ବି ସମସ୍ତେ କୀର୍ତ୍ତନ କରି ପକଉଥିଲେ। ପେଣ୍ଡାଲ ମାନେ ବଡ ପେଣ୍ଡାଲ ଟା, କିନ୍ତୁ ମାନେ ଏତେ ଭକ୍ତ ମାନେ ଙ୍କର ସମାଗମରେ ବାହାରେ ପେଣ୍ଡାଲ ବି କୀର୍ତ୍ତନ କରୁଥିଲେ। ତାପରେ ଆଜି ନନ୍ ଡିଭୋଟି ଯୋଉଟା ଦାଣ୍ଡି ମାର୍ଚ୍ଚ କରିକି ଆସିଥିଲେ, ସେଟା ଏକାଦଶୀ, ଆଷାଢ ଏକାଦଶୀରେ ଯୋଉ ଆମର ବିଠଲ ଭଗବାନଙ୍କର ତାଙ୍କର ଯୋଉ ଶୟନ ଏକାଦଶୀ ପୂର୍ବରୁ ଯୋଉ ଦର୍ଶନଟା, ଲକ୍ଷ ଲକ୍ଷ ଭକ୍ତ ସେପଟେ ହିଁ ମାନେ ଘାଟ ଦେଇ ସେ ଗୋଟେ 4ଟା ଘାଟ ଥିଲା, ଇସ୍କନର ଆମ 4ଟା ଘାଟ ତିଆରି କରିଥିଲେ। ତିଆରି କରିଛନ୍ତି ନିଜ କରମଣ୍ଡଳ ନିଜ ଗୁରୁ ମହାରାଜ ନିଜେ ହିଁ ତିଆରି କରିଛନ୍ତି ସେଇଟା। ଭକ୍ତମାନଙ୍କ ସହ ଆସି ବାହାର ଡିଭୋଟି ମାନେ ସେଠି ସ୍ନାନ କରିକରି ସେ ନଦୀ, ଚନ୍ଦ୍ରଭାଗା ନଦୀ ପାର ହେଇକି ଡଙ୍ଗାରେ ସେଠି ବିଠଲ ମାଙ୍କୁ ଦର୍ଶନ କରିବେ। ତ ସେଇପଟେ ଯୋଉ ଡିଭୋଟି ମାନେ ଯାଉଥିଲେ ବି ହଜାର ହଜାର ଡିଭୋଟି ବି ଦେଖୁଥିଲେ ମହାରାଜଙ୍କର ଯୋଉ କୀର୍ତ୍ତନ, ତାଙ୍କ କଥା ବି ଶୁଣୁଥିଲେ। ସେ ବି ମାନେ ମାନେ ତାଙ୍କ କଥାରେ ମଜି ଯାଇଥିଲେ। ଆମେ ତ ଡିଭୋଟି, ଆମ ନିଜ ଗୁରୁ, ଆମ ଗୁରୁ ମହାରାଜ, କିନ୍ତୁ ଆମେ ତ ତାଙ୍କ ପ୍ରତି ତ ଅଛି ଶରଣାଗତି ଅଛି। କିନ୍ତୁ ବାହାର ଲୋକ ଯୋଉ ମାନେ ମରାଠା ମାନେ ଯୋଉ ଅଛନ୍ତି ଭକ୍ତ ମାନେ ଦର୍ଶନ କରି ଯାଉଥିଲେ ବିଠଲ ଭଙ୍ଗତ, କିନ୍ତୁ ସେଇଠି ବି ସେମାନେ ଘଣ୍ଟା ଘଣ୍ଟା ଧରିକିରି ରହିକି ମହାରାଜଙ୍କର କୀର୍ତ୍ତନ ରେ ମାନେ ସନ୍ତୁଷ୍ଟ ହେଇକି ସେଠି ନାଚୁଥିଲେ। ତ ଏଇଟା ମାନେ ମାନେ ତାଙ୍କ ଯୋଉ ତାଙ୍କର ପାୱାର ଟା, ଯୋଉ ତାଙ୍କ ସ୍ମିତ ହାସ, ସମସ୍ତଙ୍କୁ ସରଳ ଭାଷା, କିଛି ନରାଜି ଯିଏ ଯେତେ, ହଁ ଆଉ ଗୋଟେ କଥା, ତାଙ୍କର ଯୋଉ ଜପ ସେସନ ହେଲା, ଫାଷ୍ଟ ମୁଁ ଯାଇକି ସାଇଡରେ ବସିଥିଲି, ସୁଯୋଗ ମିଳିଲା ପାଖରେ ଯାଇକି ମଧୁରା ପୁରୀ ଜଷ୍ଟ ଟିକେ ଛାଡିକି ବସିଥିଲେ, ତାଙ୍କ ପରେ ମୁଁ ବସିଥିଲି ମହାରାଜ ଲାଗିକି ପୁରା। ଆଉ ଯିଏ ଯୋଉ ଭକ୍ତମାନେ ଟିକେ ସେ ମାନେ କୀର୍ତ୍ତନ କଲା ଟାଇମ କି ଜପଲା ଶୋଇ ପଡୁଥିଲେ, ତାଙ୍କୁ କହିଥିଲେ ଏମିତିଆ ଏମିତିଆ କରି କହୁଥିଲେ, ନାଇଁ ଉଠ ଯାଅ ଜାଗ ଯାଅ ଅଭି ନେ ଜାଗୋ ତ କଭି ନେ ହୋଗା। ସେ ସେମିତି କିଛି ରାଗି ନକରି ମାନେ ଆରାମସେ ହସି ଆସିକି ତାଙ୍କୁ ସବୁ ଜପ କରୁଥିଲେ, କୀର୍ତ୍ତନ କରୁଥିଲେ, ମାନେ ମାନେ ନିଜ ପରିବାରର ମାନେ ନିଜ ପୁଅଠୁ ବି ବଳିକି ସେ ପୁରା ସମସ୍ତଙ୍କର ଧ୍ୟାନ ରଖୁଥିଲେ। ମାନେ ସେ ତ ସମସ୍ତେ ଜାଣିଛନ୍ତି, ସେ ମାନେ ତାଙ୍କର ଅଛି ଦୂରଦୃଷ୍ଟି, ତାଙ୍କ ପ୍ରତି ପ୍ରଭାତଙ୍କ କୃପାରୁ ସେ ପାଇଛନ୍ତି, ସେ ଆମେ କଣ କରୁଛେ କଣ ନାହିଁ କଣ ସବୁ ସେ ଜାଣିବେ, ଦେଖିଦେଲେ ସେ ଜାଣିନେବେ ସମସ୍ତଙ୍କୁ। କିନ୍ତୁ ସେଇ ଟାଇମ୍ ତାଙ୍କ ସେଇ ପାଖରେ ଯୋଉ ତାଙ୍କ ସହିତ ଜପ କରିବା,
ତାଙ୍କ ଯୋଉ ଭଏସ ଟା ଶୁଣିବା ମାନେ ଆମେ ଯୋଉ ମୋବାଇଲରେ ଭଏସ ଟା ଶୁଣୁଛେ ତାଙ୍କ ଯୋଉ ଭଏସ ଟା ପାଖରେ ହେଇକି ଯୋଉ ଶୁଣିବା ଆମର ଯୋଉ ମାନେ ତାଙ୍କୁ ମାନେ ଶୁଦ୍ଧ ଆମ ମାନେ ଦି କାନକୁ ପୁରା ମାନେ ଶ୍ରବଣ କରିକିରି ଆମର ପୁରା ଗୋଟେ ଆମ ଶ୍ରବଣ ଇନ୍ଦ୍ରିୟ ପୁରା ପବିତ୍ର ହେଇଥିଲା ଭଳିଆ ଲାଗୁଥିଲା। ତାଙ୍କ ଯୋଉ ମାନେ ହରିନାମ ନଉଥିଲେ ତାଙ୍କର ବି ଆମେ କେମିତି ଆମର ଯୋଉ ଭୁଲଟା ରହୁଥିଲା ହରିନାମ ନେଲେ ଆମେ କଣ କେମିତି ହରିନାମ ନେବା କିନ୍ତୁ ତାଙ୍କର ଯୋଉ ଆମେ ସେଇଠୁ ଶିକ୍ଷା ପାଇଲେ ଯେ ଆମ ପାଖରେ ବସିକି ଯାଉଛୁ ଆମେ ସେଠି ଯାଇନଥିଲେ ଆମେ କଣ ଜାଣିପାରିଥିଲେ କି ସେଇଠି ସେଇଠି ଗଲେ ଆମେ ପାଖରେ ବସିଲେ ତାଙ୍କ ଯୋଉ ଶ୍ରବଣରେ ତାଙ୍କ ଯୋଉ ଭଏସ ଟା ଆମ କାନରେ ବାଜିଲା ତା ମାନେ ମାନେ ଗୋଟେ ଆମ ନିଜକୁ ପବିତ୍ର ଭଳିଆ ଲାଗିଲା ମାନେ ପବିତ୍ର ହେଲା ଭଳିଆ ଲାଗିଲା। ଆମେ ଯୋଉ ଭୁଲ ଟା କରିଥିଲେ ସେଇଟା ଆମେ ସୁଧାରିବାକୁ ଚେଷ୍ଟା କରିବା। ତାପରେ ଆଡେ ମୋ ଜୀବନର ସବୁଠୁ ବଡ ଅନୁଭୂତି ହଉଛି ଯେତେବେଳେ ମହାରାଜକୁ ପେଣ୍ଡାଲ ସରିଲା ପରେ ତାଙ୍କୁ ତ ପ୍ରଭୁ ଆଶ୍ରୟ ସ୍ଥଳୀକୁ ଯାଉଥିଲେ ସେଇଠୁ କିଛି କାରରେ ବସିକି ଯାଉଥିଲେ। ତ କଣ ହେଲା ତାପରେ ସମସ୍ତେ ଯେତେବେଳେ ବାହାରୁଥିଲେ ସମସ୍ତେ ପାଦ ଛୁଇଁବାକୁ ଚେଷ୍ଟା କରୁଥିଲେ ପ୍ରାୟ ତାଙ୍କ ଯୋଉ ସାଇଡ ରେ ଯୋଉ ଭକ୍ତମାନେ ଥିଲେ ସେ କାହାକୁ ପାଦ ଛୁଇଁବାକୁ ଦଉନଥିଲେ। କାହିଁକି କିଏ କୋଉଠୁ କଣ ବି ତାଙ୍କୁ ଯୋଉ ମାନେ କଷ୍ଟ ମାନେ ବହୁତ ଜାମ କରି ଭିଡ କରିଦେଇଥିଲେ ନା ତାଙ୍କୁ ମହାରାଜକୁ କଷ୍ଟ ହଉଥିଲା ସେଥିପାଇଁ ସେ ସାଇଡରେ ରହିଥିଲେ ତାଙ୍କ କରିଡରରେ ମାନେ କିରକୁଟି କରିଡର ନେଉଥିଲେ। ସେ କାରରେ ବସିକି ଯେମିତି ପଳେଇଲେ ମୁଁ ତାଙ୍କ ପଛେ ପଛେ ଯାଉଥିଲି ମୁଁ କଣ ସେମିତି ଯାଉଥିଲି ପଛେ ପଛେ କାର ପଛେ ପଛେ ଯେତେବେଳେ ତାଙ୍କର ଗୋଟେ ତାଙ୍କ ସେ ମନ୍ଦିରର ଚେୟାରମ୍ୟାନ ଯିଏ ଅ, ଉମ୍, ସେ କଣ କାମ ଥିଲା ବାଟରେ ତାଙ୍କ ହାତ ଦେଖେଇଲେ ସେ କାରଟା ଅଟକିଗଲା। ଆଉ କାରଟା ଅଟକିଗଲେ ସାଙ୍ଗେ ସାଙ୍ଗେ କାଚ ମହାରାଜ କାଚ ଖୋଲିକି ତାଙ୍କ ସାଙ୍ଗେ କଥା ହଉଥିଲେ। କଥା ହେଇସାରିଲା ପରେ ସେ ଯେମିତି କାର ଟିକେ ଷ୍ଟାର୍ଟ ହେଲା ମୁଁ ସେଠି ପାଖକୁ ଗଲି ଦଣ୍ଡବତ ଗୁରୁ ମହାରାଜ କହିଲେ ଏନ୍ତା ମୁଣ୍ଡ ନେଇଦେଲେ ସେ କହିଲେ ପାଖକୁ ଏମିତିଆ କହିଲେ ଏମିତିଆ ଠାରିଲେ ଆସିଲେ ଯେମିତିଆ କହିଲେ ମୋ ହାତରେ ଏମିତିଆ ଦିଥର କହିଲେ ମାନେ ସେ ଫିଲିଙ୍ଗସ୍ ଟା ମାନେ ମାନେ ଏମିତି ଲାଗିଲା ଯେ ମାନେ ବହୁତ ଲୋକ ଥିଲେ କିନ୍ତୁ ସେ ସମସ୍ତଙ୍କୁ ପ୍ରାୟ ଡାକିଲେ ହାତରେ ଏମିତି ଏମିତି କଲେ ମାନେ ସେ ଦେଖନ୍ତୁ ସେ ଏତେ ପେଣ୍ଡାଲ ରୁ ଥାଇକି ସକାଳୁ ଆସିକି ମାନେ ସେଇ ଟାଇମ ରେ ଟାୟାର୍ଡନେସ୍ ହେଇକି ମାନେ ଖାଇ ନଥିଲେ କି କିଛି ଗ୍ରହଣ କରୁନଥିଲେ ସେଇ ଟାଇମ ରେ ବି ସେ ଭକ୍ତମାନଙ୍କ ସହିତ ବାର୍ତ୍ତାଳାପ ତାଙ୍କୁ ସେ ଡାକିକି ନିଜକୁ ମାନେ ଶାନ୍ତିରେ ତାଙ୍କୁ ମାନେ ଆଶୀର୍ବାଦ ଦେବାଟା ମାନେ ସେଇ ମାନେ କେତେ ମାନେ ସେ ତାଙ୍କର ଦେହଟା ମୁଁ ଲାଗୁଛି ସେ ମାନେ ଆମର ସାଧାରଣ ମନୁଷ୍ୟ ବଲେ ତାଙ୍କ ଦେହ ମାନେ ଚିନ୍ମୟ ଦେହ ତାଙ୍କର। ନହେଲେ ସାଧାରଣ ମଣିଷ ଜଣେ ସେ ଏତେ ମାନେ ବିନା ଖାଇକି ଏତେ ସମୟ ସନ୍ଧ୍ୟା ଯାଏଁ ରହିକି କୀର୍ତ୍ତନ ଏନର୍ଜେଟିକ କୀର୍ତ୍ତନ କଥା ଏତେ ଲୋକଙ୍କ ଏତେ ଏତେ ବଡ ମନ୍ଦିର ମାନେ ସମସ୍ତ ଲୋକଙ୍କର ସମସ୍ତଙ୍କର ବ୍ୟବସ୍ଥା ସବୁ କଲା ପରେ ବି ସେ ମାନେ ଟାୟାର୍ଡ ନ ହେଇକି ସମସ୍ତଙ୍କୁ ଡାକିକି କଥାବାର୍ତ୍ତା ହେଇକି ମାନେ ଯେମିତିଆ ନର୍ମାଲ ମାନେ ସାଧାରଣ ମଣିଷ ବିନା କିଛି ସେ କରିପାରିବେ ନାହିଁ। ତ ମତେ ଲାଗିଲା ଯେମିତି ମୁଣ୍ଡରେ ମତେ ହାତ ଦେଲେ ନା ଦିଥର ଏମିତି ହାତ ଦେଲେ ଆଉ ହସିଦେଲେ ମାନେ ମାନେ ମୋ ଦେହ ଥରି ଉଠିଲା ପୁରା ମାନେ କଣ ମାନେ ଅଶେଷ ଧନ୍ୟବାଦ ବିଲମ ପ୍ରଭୁକୁ ମାନେ ମୁଁ ଭାବୁନଥିଲି ଯେ ଧାମକୁ ଯାଇପାରିବି ଛୁଟି ମିଳିବ ନାହିଁ ବହୁତ କଷ୍ଟରେ କିନ୍ତୁ ତାଙ୍କ କୃପା ଥିଲେ କଣ ମାନେ କିଛି ବି ସମ୍ଭବ ହେଇପାରେ। ଛୁଟି ମିଳିଲା ନା ନ ମିଲିକି ବି ମୁଁ କହିଲି ହଁ ତମେ ଆପଣ ମୁଁ ଏ ଯୋଉ ମାନେ ମୁଁ ଆପ୍ଲିକେସନ ଦେଇକି ମୁଁ ମାନେ ଜବରଦସ୍ତି ଯାଇଥିଲି। ଆ, ତ ସେଇ କୃପାଟା ମାନେ ଆ, ମୋ ଜୀବନରେ ମାନେ ଭକ୍ତିମୟ ଜୀବନରେ ଫାଷ୍ଟ ମାନେ ଗୁରୁମା ମତେ ଭାଲି ମାନେ ଏତେ ଲୋକ ମାନେ ଛୁଇଁ ପାରୁନଥିଲେ ଯେତେ ଜବରଦସ୍ତି ହେଲେ ତାଙ୍କ ଚରଣକୁ ଛୁଇଁ ପାରୁନଥିଲେ ଜଣକ ଛୁଇଁ ପାରୁନଥିଲେ ପାଖକୁ ଯାଇପାରୁ ସେ ନିଜେ ମାନେ ଏମିତି ହାତ ଦି ଚାରି ଜଣ ସେଠି ଯୋଉ ଥିଲୁ ଆସିକି ତାଙ୍କୁ ଯୋଉ ସ୍ପର୍ଶ କଲେ ମାନେ ସେ ଫିଲିଙ୍ଗସ୍ ଯାହା ହଉ ମୋ ଜୀବନ ଧନ୍ୟ ହେଇଗଲା। ଆ ଗୁରୁ ମତେ ମାମ ମୁଣ୍ଡରେ ହାତ ଦେଇଦେଲେ। ଆ, ତ ତାପରେ ଆମେ ଯୋଉ ଚନ୍ଦ୍ରଭାଗା ଯୋଉ ନଈରେ ସ୍ନାନ କରିକିରି ସମସ୍ତେ ସ୍ନାନ କଲେ ସେଠି ଲକ୍ଷ ହଜାର ହଜାର ଭକ୍ତ ବି ସ୍ନାନ କରୁଥିଲେ। କିନ୍ତୁ ସେଠି ଚୈତନ୍ୟ ମହାପ୍ରଭୁ ବି ସେଇ ଯୋଉ ଗୁରୁ ମହାରାଜ ଘାଟ ଚାରିଟା ଆଚାର୍ଯ୍ୟ ନାଙ୍କର ଘାଟ ହେଇଛି ଆଉ ସେ ବି କୋଟି କୋଟି ଟଙ୍କାରେ ଲୋକ ମାନେ ସେଇ ଘାଟଟା ମହାରାଷ୍ଟ୍ର ଗଭର୍ଣମେଣ୍ଟ ବିନା ସହାୟତାରେ ଇସ୍କନ ତରଫରୁ ମହାରାଜ ନିଜେ ସେଠି ଘାଟରେ ତିଆରି କରିକି ଲୋକଙ୍କ ମାନେ ମାନେ ଅନ୍ୟ ଭକ୍ତମାନଙ୍କୁ ଏବେ ଦାନ କରିଛନ୍ତି। ସେଠି ସ୍ନାନ କରିକରି ମାନେ ସେ ଚୈତନ୍ୟ ମହାପ୍ରଭୁ ସେଠିକି ଆସିଥିଲେ ଆଉ ହଁ ବିଲମ ପ୍ରଭୁଙ୍କ ଆଉ ଗୋଟେ କଥା ଆମେ ଯେତେବେଳେ 11:30 ନା 12ଟା ହେଇଥିଲା ସେଠି ଓହ୍ଲେଇକି ଟ୍ରେନରେ ଜିନିଷ ପତ୍ର ଥୋଇକି ଗଲେ ପିଲାଙ୍କୁ କହିଲେ ଆସ ଆସ ଦେଖିବାକୁ ଯିବା ତାପରେ ସେଇ ଟାଇମରେ ଆମେ ଇସ୍କନ ବୁଲେଇଲେ ମାନେ ନେଇକି ସେ ଖାଲି ପାଦରେ ଗୋଡି ସମସ୍ତେ ଚପଲ ଥୋଇକି ଗଲୁ ତାପରେ ସେଠି କହିଲେ ଦେଖ ଏଇ ଗଛଟା ନିତ୍ୟାନନ୍ଦ ପ୍ରଭୁ ଏଇଠି ତାଙ୍କ ଗୁରୁ ମହାରାଜଙ୍କୁ ଦୀକ୍ଷା ନେଇଥିଲେ ସେଇ ଗଛଟା ଦେଖିଲେ ସେଇ ଗଛ ଆଜି ପର୍ଯ୍ୟନ୍ତ ବି ଅଛି।
ନିତ୍ୟାନ କୁଡିଆ କରାହେଇଛି ନିତ୍ୟାନନ୍ଦ ପ୍ରଭୁ ସେ ତାଙ୍କ ଗୁରୁ ସେ ସେଠି ତାଙ୍କୁ ଦୀକ୍ଷା ଦେଇଥିଲେ। ତାପରେ ଚୈତନ୍ୟ ମହାପ୍ରଭୁ 11 ଦିନ ବି ସେଇଠି ରହିଥିଲେ, ତାଙ୍କ ଭାଇ ସେଇଠି ବିଶ୍ୱରୂପ ବି ଆସିଥିଲେ। ସେଇ ସବୁ ଜିନିଷ ଗୁଡାକ ବିଲମକୁ ନିଜେ ବୁଲେଇ ବୁଲେଇ ସବୁ ତାପରେ ସମସ୍ତଙ୍କୁ ଏଇଠି ଏଠି ମହାରାଜ ଏଇଠି ଏଇଠି ରୁହନ୍ତି ଏଇଠି ଏମିତି ସବୁ ଜିନିଷ ଗୁଡାକ ସବୁ ଇଏ କହିଲେ। ତାପରେ ସେଇ ଇସ୍କନ ମନ୍ଦିରରେ ରାଧାକୃଷ୍ଣ ଦୀପ୍ତି ଥାଇ ତାଙ୍କ ପଛପଟେ ଯୋଉ ଆମର ବିଠଲ ଭଗବାନଙ୍କର ରୁକ୍ମିଣୀ ଆଉ ବିଠଲ ଭଗବାନଙ୍କର ଯୋଉ ଅଛି ସେଇ ପଛପଟେ ଆମେ ଦର୍ଶନ କଲାରେ ସଞ୍ଜୟ ପ୍ରଭୁ କହିଲେ ନାଇଁ ସେଠି ଅଛନ୍ତି, ମୁଁ ଜାଣିନଥିଲି ସେଠି ପଛପଟେ ବିଠଲ ଭଗବାନ ଅଛନ୍ତି ବୋଲି। ତା ବ୍ୟାକ୍ ସାଇଡ୍ ରେ ଅଛନ୍ତି, ସେଇଠି ଧାଡିକି ସମସ୍ତେ ଦର୍ଶନ କରିଥିଲେ ତାଙ୍କ ପାଦ ଛୁଇଁକି ମାନେ ଅଲଗା କୋଉଠି ଆପଣ ଦର୍ଶନ କରିପାରିବେ ତାଙ୍କୁ ଛୁଇଁବାକୁ ଦେବେ ନାହିଁ, କିନ୍ତୁ ସେଇଠି ଆପଣ ବିଠଲ ଭଗବାନ ନିଜେ ପାଦରେ ସ୍ପର୍ଶ ତାଙ୍କ ପାଦ ସ୍ପର୍ଶ କରିକିରି ଆଶୀର୍ବାଦ ନେଇପାରିବେ। ରୁକ୍ମିଣୀଙ୍କର ପାଦ, ବିଠଲ ଭଗବାନଙ୍କ ପାଦ। ସେଇଟା ସେଇ ଅନୁଭୂତି ବି ଫିଲିଙ୍ଗସ୍ ବି ବହୁତ ମାନେ ଅଲଗା ଟାଇପ ର। ତାପରେ ଆମେ ଯେତେବେଳେ ତାପରେ ଆମେ ପଚାରିଲୁ ବିଠଲ ଭଗବାନଙ୍କର ଯୋଉ ଦର୍ଶନ ହେଇଛି ଲକ୍ଷ ଲକ୍ଷ ଭକ୍ତ ଆଷାଢ ଏକାଦଶୀରେ ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି, ଆମେ ଦର୍ଶନ କେତେ ଟାଇମ ଲାଗିବ? ଆମେ ବାଟରେ ଗଲାବେଳେ ଡଙ୍ଗାରେ ଗଲାବେଳେ ବାହାରେ ଗୋଟେ ପଚାରିଲୁ ମାନେ କେତେ ଟାଇମ ଆମକୁ ଲାଗିପାରେ? କିଏ ଗଲେ 15 ଘଣ୍ଟା, 16 ଘଣ୍ଟା, 17 ଘଣ୍ଟା ଏମିତି ଲାଗିବ, ତମେ ଯାଅନି କାଲି ବ୍ୟାସ ପୂଜା ମିସ୍ ହେଇଯିବ। କିନ୍ତୁ ଆମେ ଗୁରୁ ମହାରାଜଙ୍କର ବେଶଭୂଜା ମିସ୍ କରିବାକୁ ଚାହୁଁନଥିଲୁ, କିନ୍ତୁ ଆମେ ତଥାପି ଯାଉ ଦେଖିବା ବାହାରୁ ଦର୍ଶନ କରିକି ଆସିବା, କଳସ ଦର୍ଶନ କରିକି ଯୋଉ ମନ୍ଦିର କଳସ ଦର୍ଶନ କରିକି ଆସିବା। ସମସ୍ତେ ଭକ୍ତମାନେ ମିଶିକି ଗଲୁ। କିନ୍ତୁ ଗୁରୁ ମହାରାଜଙ୍କର ଏତେ କୃପା, ଭଗବାନଙ୍କର ଏତେ ଆଶୀର୍ବାଦ, ଆମେ ଯାଇକି ବିଠଲ ଭଗବାନଙ୍କର 3 ଘଣ୍ଟା 3 ଘଣ୍ଟା 4 ଘଣ୍ଟାରେ ଆସିବା ତାଙ୍କର ମାନେ ଦର୍ଶନ କରିକି ପଳେଇ ଆସିଲୁ। ସେଠି ମନ୍ଦିରରେ ସେ ଯିଏ ଅ, ରାମ କୃଷ୍ଣ ହରି ଯୋଉ ଲେଖା ହେଇଥାଏ, ତାପରେ ଲୋକଙ୍କର ଯୋଉ ବିଠଲ ବିଠଲ ଧ୍ୱନିରେ ସମସ୍ତେ ଭଜନ କରିକରି ହରି ନାମ ନେଇ ନେଇ ଦର୍ଶନ କରିଥାନ୍ତି। ଗୋଟେ ଅଲଗା ଟାଇପ ର ସେ ଧାମ ର ମହିମା ଅଛି, ଆପଣ ମାନେ ଜାଣିଥିବେ ତୁକାରାମ ମହାରାଜଙ୍କର। ତାପରେ ସେ ପେଣ୍ଡାଲରେ ବି ଅନନ୍ତ ଶେଷ ପ୍ରଭୁ ତୁକାରାମ ନିଜେ ତାପରେ ଅନ୍ୟ ଡିଭୋଟି ମାନେ ଗୁରୁ ମହାରାଜ କେମିତି ତାଙ୍କର ଆର ଗୋଟେ ଗାଁରୁ ଗୋଟେ ଛୋଟିଆ ଗାଁରୁ ଆସିକି ମୁମ୍ବାଇ ଆସିକି କେତେ ସଂଘର୍ଷ କରିକିରି ଏଇ ଭକ୍ତି ଜୀବନରେ ଆଗକୁ ଗଲେ, ସେଇ ଗୋଟେ ନାଟକ ମାଧ୍ୟମରେ ସମସ୍ତଙ୍କୁ ଦର୍ଶାଇଲେ। ଓଡ଼ିଶାର ବି ଡିଭୋଟି ମାନେ ଥିଲେ, ସେ ଓଡ଼ିଶୀ ନୃତ୍ୟ ତାପରେ ଏଇ ସବୁ ଜିନିଷ ଗୁଡାକ ସେଠି ଇଏ ହେଇଥିଲା। ତ ମୋର ତ ଅନୁଭୂତି ମାନେ ଏଇ ଯେ ମାନେ ମୋ କହିବା ମାନେ ଅନୁଭୂତି ଯେ ଆମେ ନିଜେ ଯଦି ସେ ପଣ୍ଡରପୁର ଆପଣ ଗୋଟେ ଦିଟା ଟିକେଟ କରିକି ସେଠି ଯିବେ, ଆପଣ ଫ୍ୟାମିଲି ସହିତ ପଳେଇବେ କେମିତି ଅନ୍ୟ ସାଙ୍ଗମାନଙ୍କ ସହିତ, ଏମିତିଆ ଆପଣଙ୍କର ମାନେ ଆପଣଙ୍କର କୃପା ହବନି ଯେ ଖାଲି ଦର୍ଶନ କରି ପଳେଇ ଆସିବେ, ଆପଣ କିଛି ଫିଲ୍ମ ମାନେ କିଛି ଜାଣିପାରିବେନି। କିନ୍ତୁ ଭକ୍ତ ମେନଲି ହେଲା ଭକ୍ତ ସଂଘ, ଭକ୍ତ ବୈଷ୍ଣବ ମାନଙ୍କ ସହିତ ସିନିୟର ଡିଭୋଟି ମାନଙ୍କ ସହିତ ଗଲେ, ସେମାନଙ୍କ ସହିତ ମିଶିକି ଗଲେ, ତାପରେ ଆମେ ଜାଣିନେ ନା କୃଷ୍ଣ କଣ ଗୁରୁ କଣ, ସେମାନେ ଆମକୁ ତାଙ୍କ ମାର୍ଗରେ ଆମେ ଗଲେ ଆମେ ଜାଣିପାରିବା ଯେ ଅ, ଗୁରୁ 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 କିଏ ନା କୃଷ୍ଣ କିଏ, କୃଷ୍ଣ କେମିତି କୃପା କରନ୍ତି, ଗୁରୁ କେମିତି କୃପା କଲେ, ଆମେ ଆମର କଣ ଭୁଲ ହଉଛି, ତାଙ୍କର ଯୋଉ ଅନୁଭବ ଟା ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏତିକି କହିବି। ହରେ କୃଷ୍ଣ, ଧନ୍ୟବାଦ। ହରେ କୃଷ୍ଣ ପ୍ରଭୁ। ହରେ କୃଷ୍ଣ। ତ ବହୁତ ବଢିଆ ତୁମର ଅନୁଭବ ଅଛି। ତେଣୁ ଯେ ମୁଁ କହୁଥିଲି କୌଣସି ଅନୁଭବ ଛୋଟ ନୁହେଁ କି ବଡ ନୁହେଁ, ଯଦି ଅନୁଭବ ଗୁଡା ଆମକୁ ଗୁରୁଙ୍କର କୃଷ୍ଣଙ୍କର ପାଦ ପଦ୍ମରେ ସମର୍ପଣ ହବା ପାଇଁ ପ୍ରୋତ୍ସାହିତ କରୁଛି, ତାହେଲେ ସେ ଅନୁଭବ ଶ୍ରବଣ କରିବା ଆମ ସମସ୍ତଙ୍କ ପାଇଁ ବିଧେୟ। ତେଣୁ ଯାହା ହଉ ଏତେ ସୁନ୍ଦର ଅନୁଭବ ତମେ ସାଉଁଟିଛ, ଆଉ ବିଶେଷ ଧନ୍ୟବାଦ ତୁମକୁ। ତେଣୁ ଏମିତି ଗୁରୁ ମହାରାଜ କହିଲେ କହିଲେ କଣ ସେମିତି ସେଭଳି ତୁମର ଅନୁଭବ ଅଛି। ବହୁତ ବହୁତ ଧନ୍ୟବାଦ ରହୁଛି। ଆଗକୁ ବି ଅନୁଭବ ଟାକୁ ଆମେ କଣ କରିବା ଦରକାର, ଭିତରେ ରଖିବା। ଆଉ ଦୈନନ୍ଦିନ ଆମେ ଯୋଉ ଆଧ୍ୟାତ୍ମିକ ଅଭ୍ୟାସ କରୁଛେ, ସେଥିରେ ମାନେ ସେଟା କଣ ଇନଭେଷ୍ଟ କରିବା ଦରକାର, ନହେଲେ କଣ ହବ ଅନୁଭବ ଟା କଣ ସ୍ମୃତି ହେଇକି ରହିଯିବ। କିନ୍ତୁ ଯଦି ତାକୁ କାମରେ ନ ଲଗେଇବା, ଜ୍ଞାନ ବିଜ୍ଞାନ ବିଜ୍ଞାନ ମାନେ କାମରେ ଲଗେଇବା ଦରକାର। ତେଣୁ ଗୁରୁ ମହାରାଜଙ୍କ ମନୋଭାବ ବରିଷ୍ଠ ଗୁରୁଜନଙ୍କର ବରିଷ୍ଠ ଭକ୍ତମାନଙ୍କୁ ଆମେ
ଶ୍ରବଣ କରନ୍ତି ସେଇ ମନୋଭାବକୁ ଆମେ ହୃଦୟରେ ପୋଷଣ କରନ୍ତି, ଧାରଣ କରନ୍ତି, ଆଉ ତାପରେ ଆମେ କାର୍ଯ୍ୟ କରୁ। ଟିକେ କଟି ଯାଉଥିଲା। ହରେ କୃଷ୍ଣ। ଏବେ ଆମ ଗଣରେ ଏବେ ଗୁରୁ ମାନଙ୍କର ଆଉ ଜଣେ ବରିଷ୍ଠ ଶିଷ୍ୟ ଅଛନ୍ତି। ମାତାଜୀଙ୍କ ଆମେ ଶ୍ରବଣ କରିବା, ନିଶ୍ଚୟ ଭାବରେ ଆମେ ପ୍ରୋତ୍ସାହିତ ମଧ୍ୟ ହବା ଯେ ମାତାଜୀ କେମିତି ଗୁରୁ ମହାରାଜଙ୍କର ସାଙ୍ଗ ସାହିତ୍ୟ ପ୍ରାପ୍ତ କରିଛନ୍ତି, ଅନୁଭବକୁ ଆମେ ମଧ୍ୟ ମାତାଜୀଙ୍କ ଠାରୁ ଶୁଣିକି ଧାରଣ କରିବା। ହରେ କୃଷ୍ଣ। ମାତାଜୀ ଆପଣ ଷ୍ଟାର୍ଟ କରନ୍ତୁ। हरे कृष्ण। साउंड क्लियर अच्छे तो? हरे कृष्ण। साउंड क्लियर अछि पूरा, स्टार्ट हरे करନ୍ତୁ। कृष्ण। ओम अज्ञानं तिमिरान्धस्य ज्ञानञ्जनेन शलाकया चक्षुरुन्मिलितं तस्मै श्री गुरवे नमः। नमो विष्णुपादाय कृष्णपृष्ठाय भूतले श्रीमते लोकनाथ स्वामिनिति नामिने। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सरस्वती देवै गौरवाणी प्रचारिणे निर्विशेष शून्यवादी पाश्चात्य देशकारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर शिवासादि गौर भक्त वृंद। हरे कृष्णा कृष्ण कृष्ण हरे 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 राम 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 हरे हरे। मोर पूज्य गुरुदेव चरण चरण कमल भक्ति प्रेम सह प्रणाम निवेदन करी मोर स्नेहर गुरु भ्राता गुरु भगिनी कृपा भिक्षा करी पंढरपुर धाम किसी अनुभूति आमे आलोचना करवा। तो 2010 मसीह आमे जो गुरु महाराज मु तो जानी नथली प्रथमे माने गुरु किए क्या कहते कौन तो गुरु महाराज एठिक आसवा पूर्व से आमर जो पुराणा गुरु भाई माने थिले मु बहुत किसी शुणी गुरु महाराज विषय मुझे एते जाने जे गुरु किए क्या कहते एत अनुभव नाला किंतु से कथार मु बहुत किसी माने शुणा फास्ट पाइली। तो आमर कहुई कर्ण द्वारा आम जेकोसी तीर्थ जगह भगवान को दर्शन करने को हेले आमे आग कर्ण द्वारा श्रवण करवा तापर जाकि कारण आमे जानी परिबानी जे से जगार कौन अच्छी कौन नाई कौन लीला है तो आग श्रवण करवा तापर जाकि दर्शन कले आमे जानी परिबा जे से जगाटा कौन ता महत्वटा कौन से भली मु मोर सर्वश्रेष्ठ जो गुरु भाई माने अच्छा समस्त मु शुणी तापरे मु किछि टिके अनुभव कली गुरु का कुआ जाए तब मु शुणिया पाइली जे गोटे पंढरपुर धाम अच्छी जहाँ फल गुरु महाराज से महाराष्ट्र नामक एक जगार आरवाड़ी नामक जगार आविर्भाव होती तो गोटे मनरे गोटे उत्साह आग्रह गोटे आसला। तो 2008 मसीह जेहेतु आम भक्ति आरंभ करूँ तो 2010 मसीहा आम टे रेडी होलु कड़े जावाई तो फास्ट थर जो आम जाइलु पंढरपुर धाम तो सेठी सोलापुर ओह्लू आम मिनिमम 50-55 पाखापाखि भक्त जाइलु समस्ते मिसिकी। तो सेठी ओह्लैया पर आमको गाड़ी रेडी करार तापर प्रसाद केमती नियंती रेडी केमती करके जाती यही सब जिन तो मुझे जानी नी तो समस्ते मत मो माने जो माने अच्छा अभिज्ञ समस्ते कही किसी किसी थिला पाखरे किसी किसी नथिला आमे जेतेबेले जाइथिलु खाली एतिकी लागे जे मु गुरु महाराज को दर्शन करी आ गुरु केमिति आ कहा कहते मुझे भलरे दर्शन करी माने पंढरपुर धाम जिते जाकि आम सोलापुर पहुंचलु से गाड़ी बुक कराला बोलर बुक कले तापर आम जाइलु से पुलिस कौन करते ना आमको पूरा बंदी करके रखिले माने छाड़ी नथिले सेठी
କାହିଁକି ନା ସେଇଠୁ ଯୋଉ ଡିଣ୍ଡି ଯାତ୍ରା ହୁଏ ସେଠି ଏତେ ସାରା ଭକ୍ତ ପୁରା ବହୁତ ସାରା ଭକ୍ତ ଖାଲି କୀର୍ତ୍ତନ କରନ୍ତି ଆଉ ଗୋଟେ ଗୋଟେ ଟ୍ରକ ଗାଡିରେ ସେମାନେ ସବୁ ଇଏ କରନ୍ତି। ମୁଁ ଭାବେ କଣ ଏମାନେ କେତେ ଦୂରରୁ ଆସୁଛନ୍ତି କଣ ମୁଁ କିଛି ଜାଣିପାରେନି ନୂଆ ଯେହେତୁ। ହଁ ମୁଁ ପଚାରେ ଜଗନ୍ନାଥ ପୁରୀ ପ୍ରଭୁଙ୍କୁ ମୁଁ ଥରେ ପଚାରିଲି ପ୍ରଭୁ କଣ ଏମିତି ଏତେ ସାରା ଭକ୍ତ ଅଛନ୍ତି କଣ ଏମିତି ତାପରେ ସେ କହିଲେ ତାଙ୍କର ଯାତ୍ରା ଆମର ଯେମିତି ଜଗନ୍ନାଥ ମାନେ ପୁରୀରେ ଜଗନ୍ନାଥ ମନ୍ଦିରରେ ଯେମିତି ଆମର ଜଗନ୍ନାଥ ରଥଯାତ୍ରା ହୁଏ ଓଡିଶାରେ ତାଙ୍କର ସେମିତି ଡିଣ୍ଡି ଯାତ୍ରା ହୁଏ। ଆଉ ଶୟନ ଏକାଦଶୀରେ ଯେହେତୁ ତୋକାରାମ ସ୍ଵୟଂ ଧାମ ପ୍ରବେଶ କରିଥିଲେ ସ୍ୱଶରୀରରେ ସେଇଥିପାଇଁ ସେମାନେ ଆସନ୍ତି ସେଇ ଏକାଦଶୀ ଟା ତାଙ୍କର ଗୋଟେ ବଡ ଯାତ୍ରା। ତ ମୁଁ ଟିକେ ଟିକେ ବୁଝିବାକୁ ପାଇଥିଲି ମୋର ଏତେ ତ ମୁଣ୍ଡ ଇଏ ନାହିଁ ଏତେ ଆଇଡିଆ ନାହିଁ ଟିକେ ଯାହା ଶୁଣିଥିଲି। ତାପରେ ହଁ ହେଇଥିବ ମାନେ ପୁରା ତ ସମ୍ପୂର୍ଣ୍ଣ ମୁଁ ଗ୍ରହଣ କରିନଥିଲି ଏଇ ଜିନିଷ ଟା ବୁଝି ପାରିନଥିଲି ତଥାପି କିଛିଟା ସ୍ୱୀକାର କରିଥିଲି। ତ ପୋଲିସ ମାନେ ଯେତେବେଳେ ଜଗିଥିଲେ ଆମର କିଛି ଭକ୍ତ ପୁରୀରୁ କିଛି ପ୍ରସାଦ ନେଇଥିଲେ। ତ ତାଙ୍କୁ ପୋଲିସ ମାନଙ୍କୁ କହିଥିଲେ ସେମାନେ କଣ କି ବାହାରେ ଭକ୍ତ ମାନେ ଆମର ପୁରୀ ଜଗନ୍ନାଥଙ୍କ ବିଷୟରେ ଶୁଣିଲେ ସେ ପୁରା ମାନେ ଆକର୍ଷଣୀୟ ପୁରା ସାଙ୍ଗେ ସାଙ୍ଗେ ପୁରା ନତମସ୍ତ ହେଇଯାଆନ୍ତେ ହେଇକି କୁହନ୍ତି ଜଗନ୍ନାଥ ପୁରୀରୁ ଆସିଛନ୍ତି ଆଉ ପ୍ରସାଦ ଆଣିଛନ୍ତି ହଁ ଠିକ ଅଛି କହିକି ପ୍ରସାଦ ନେଇଗଲେ। ତାପରେ ସେଠୁ କହିଲେ ହଉ ଏତେ ବାଟରୁ ଆସିଛନ୍ତି ମାନେ ଗୋଟେ ଯାତ୍ରା ହଉଛି ଆଉ ଏତେ ବାଟ କେମିତି ଚାଲିକି ଯିବେ ମିନିମମ୍ 5-6 କିଲୋମିଟର ଚାଲିବାକୁ ପଡେ ଆଉ ଏତେ ସାରା ସାମାନ ନେଇକି କିଏ କୁଆଡେ ଚାଲିବ। ତାପରେ ଛାଡିଥିଲେ ଛାଡିକି ଆମେ ଗେଟ୍ ମୁହଁରେ ଯେତେବେଳେ ପହଞ୍ଚିଥିଲୁ ପ୍ରାୟ ଆମକୁ 9:30-10ଟା ରାତି ପାଖାପାଖି ହେଇଯାଇଥିଲା। ସେଇଠି ବି ଭକ୍ତ ମାନେ ପ୍ରସାଦ ରଖିଥିଲେ। ତାପରେ ପ୍ରସାଦ ପାଇକି ଶୋଇଲା ବେଳକୁ ଏଇଟା ରୁମ ମିଳିଥିଲା ସେଠି ଫାଷ୍ଟ ଫାଷ୍ଟ ଭକ୍ତ କମ ଆସୁଥିଲେ ଆମର ଇସ୍କନ ଡିବୁଟି ତ ରୁମ ମିଳିଥିଲା ଫାଷ୍ଟ ତାପରେ ଆମର ଟେଣ୍ଟ ଯୋଗାଡ ହେଇଗଲା ଟେଣ୍ଟ ବାନ୍ଧିଥିଲେ। ତ ଟେଣ୍ଟରେ ରହିବା କଣ ଏତେ ବ୍ୟବସ୍ଥା କରାହଉନଥିଲା ସେଠି। କିନ୍ତୁ ଗୁରୁ ମହାରାଜଙ୍କର ଗୋଟେ ଲକ୍ଷ୍ୟ ଆଉ ଗୋଟେ ମାନେ ବ୍ୟାସ ପୂଜା ଟା ଏତେ ମାନେ ଭକ୍ତ ମାନଙ୍କୁ ଏତେ ଆଗ୍ରହ କରିଦିଏ ଯେ ସବୁ ଭକ୍ତ ମାନେ ଚେଷ୍ଟା କରନ୍ତି ସେଇ ମାନେ ବ୍ୟାସ ପୂଜାରେ ଯାଇକି ପହଞ୍ଚିବାକୁ। ତ ବହୁତ ଭକ୍ତ କିଛି କିଛି ମାନେ ବଡ ବଡ ଇସ୍କନରୁ ଯେମିତି ପୁନେ ନାଗପୁର ଏମିତି ସୋଲାପୁର ସବୁ ଭକ୍ତ ଆସିଥିଲେ ଆଉ ତାଙ୍କ ଫ୍ୟାମିଲି ଗୁରୁ ମହାରାଜଙ୍କ ଫ୍ୟାମିଲି ବି ଆସିଥିଲେ। ତାପରେ ଆମେ ସେଠି ଗୁରୁ ମହାରାଜଙ୍କୁ ଦର୍ଶନ କରିଥିଲୁ ପର୍ସନାଲ ଭେଟିଥିଲୁ ତାପରେ ପ୍ରସାଦ ବି ଗ୍ରହଣ କରୁଥିଲୁ ଫାଷ୍ଟ ଫାଷ୍ଟ ଆମକୁ ଟିକେ ଭଲ ଲାଗେନି ଆମ ଓଡିଶା ଖାଦ୍ୟକୁ ତାଙ୍କ ଖାଦ୍ୟ ଟିକେ ଏପଟ ସେପଟ ଲାଗେ ତଥାପି କାହାର କେମିତି ଦେହ ଖରାପ ବି ହେଇଗଲା। ଆଉ କିନ୍ତୁ ଗୁରୁ ମହାରାଜଙ୍କ କୃପାରୁ ତାଙ୍କର ଯୋଉ ମାନେ କୀର୍ତ୍ତନ ହଉ କି ଯୋଉ ବ୍ୟବସ୍ଥା ଯେତିକି ବି ଥିଲା ଏବେ ତ ବହୁତ ଡେଭଲପ ମାନେ ପୁରା ବହୁତ ଇଏ ହେଇଗଲାଣି ଆଗରୁ ଏତେ ସବୁ ନଥିଲା। ମାନେ ମାଟି କାଦୁଅ ବର୍ଷା ଏମିତି ସବୁ ଥାଏ ଆଉ ଚନ୍ଦ୍ରଭାଗା ଏତେ ସୁଅ ଲହରା ଦେଇକି ପାଣି ଆସେ ଆମେ କଣ କରିଥିଲୁ ନା ଆମେ ମାନେ ବୈଠଲ ଦର୍ଶନ କରିବାକୁ ଏବେ ବହୁତ ଟାଇମ ଲାଗୁଛି ସେତେବେଳେ 1 ଘଣ୍ଟା 1.5 ଘଣ୍ଟା ଭିତରେ ଦର୍ଶନ ହେଇଯାଏ ଭକ୍ତ ବି କମ ମାନେ ଏତେ ହଉନଥିଲା। ଯାଇକି ଆମେ ଦର୍ଶନ କରିକି ଆସୁ। ଆଉ ଯେତିକି ସେବା ଆମକୁ ମିଳିଲା କିଚେନରେ ହଉ ଯାହା ଯେମିତି ଆମେ ସାହାଯ୍ୟ କରୁ। ମୋର ତ ଫାଷ୍ଟ ଥର ଟିକେ ଟିକେ ଅନୁଭବ ହେଲା କିନ୍ତୁ ମେନ ଅନୁଭବ ହେଲା ଗୁରୁ ମହାରାଜଙ୍କ ଯୋଉ ମାନେ ଭଲ ପାଇବା ଆଉ ଯୋଉ ମାନେ ଗୋଟେ ମନରେ ଭକ୍ତ ମାନେ ଆସୁଛନ୍ତି ଆମେ କେମିତି କୋଉ ବ୍ୟବସ୍ଥା ନିଜେ ସେ ଟ୍ରକ ବାଲା ଆଣିକି ମାଟି ପକଉଥିଲା ମହାରାଜ ନିଜେ ଆସିକି ଖରାରେ ଠିଆ ହେଇକି ତାକୁ ଗାଇଡ କରୁଥିଲେ ଏଇଠୁ ଭକ୍ତ ମାନେ ଯିବେ ମାଟି ହଉଛି ଏଇଠି ଟିକେ ମାନେ ଢାଳିବ ତାର ଯୋଉ ଚିପ୍ସ ଟା ଏଇଠି ବାଲି ଢାଳିବ ମାନେ ସେ ଏତେ କଣ କହିବି ମାନେ ଗୁରୁ ମହାରାଜଙ୍କର ଏତେ ତାଙ୍କର ଭଲ ପାଇବା ଭକ୍ତ ମାନଙ୍କ ପ୍ରତି ଆଉ ଆହୁରି ଆସନ୍ତୁ ଭକ୍ତମାନ ସବୁ ମେଳ ହେଇକି ଆସନ୍ତୁ ଗୋଟେ ବ୍ୟାସ ପୂଜା ଟା ହଉଛି। ଆଉ ଖାସ କରିକି ବିଠଲ ରୁକ୍ମଣୀଙ୍କର ଦର୍ଶନ ଆଉ ପଣ୍ଡୁରୀନାଥଙ୍କର ଦର୍ଶନ ସେଇଠି ବି ଫାଷ୍ଟ ମାନେ ସେଇ ଟାଇମ ରେ ନୂଆ ନୂଆ ବାହାରିଥିଲା ଆମର ମହାରାଷ୍ଟ୍ର ପଦଯାତ୍ରା। ତ ଆମେ ଯାଇଥିଲୁ କିଛି ସମୟ ଗୋଟେ ଗାଁକୁ ଏମତି ଯାଇଥିଲୁ ବୁଲିବାକୁ ମୁଁ ଜାଣିନଥିଲି ସେଠି ଭକ୍ତ ମାନେ ଏତେ ମାନେ ପ୍ରେମ ସହ ପୁରା ଭାବରେ ଭଗବାନଙ୍କ ସେବା କରନ୍ତି ବୋଲି ମୁଁ ସେଇଠି ଟିକେ ଅନୁଭବ କଲି। ତାପରେ ସେକେଣ୍ଡ ଟାଇମ ମୁଁ ଯେତେବେଳେ 2011 ମସିହାରେ ଗଲି 2011 ମସିହାରେ ଆଉ ଯାଇପାରିନଥିଲି। 2012 ମସିହାରେ ଗଲି 2012 ମସିହାରେ ଗଲା ବେଳକୁ ଆଉ ଟିକେ ମାନେ ଆଉ ଟିକେ ଡେଭଲପ ହେଇଯାଇଛି ଆଉ ବର୍ଷା ଯେତେବେଳେ ହୁଏ ପାଲ ପକେଇକି ଆମେ ଶୋଇଥିବୁ ତାପରେ ଏଇଠୁ ଷ୍ଟେଜ ଉପରକୁ ଆଉ ଥରେ ଛାତ ଉପରକୁ ନେଇଯିବେ
ଛାତ ଉପରକୁ ନେଇକି ତାପରେ ପାଲ ପକେଇକି ଏଇଠି ରହିବୁ, ଗୋଟେ ଜାଗାରେ ବ୍ୟାଗ ରଖିଦେଇଥିବୁ। ତାପରେ ଆମେ ନିଜେ କଣ କରିବୁ, ଗୋଟେ ଗୋଟେ ଜରି ନେଇକି ଯାଇଥିବୁ, ସେ ଜରି ଘୋଡେଇକି ରଖିଦେଇଥିବୁ। ଗୁରୁ ମହାରାଜ ଆସିବେ ବୁଲିବାକୁ, ଥରେ ଥରେ ସନ୍ଧ୍ୟାବେଳେ ବୁଲିବାକୁ ଆସିବେ। ଗୁରୁ ମହାରାଜ ବହୁତ ମନକୁ ମନ ଦୁଃଖ କରିବେ, ତ ଏତେ ଅସୁବିଧାରେ ଭକ୍ତ ମାନେ ରହୁଛନ୍ତି, ନେକ୍ସଟ ଟାଇମ ଆମେ ଭଲରେ କରିବା, କୋସିସ କରିବା। ମାନେ ଏମିତି ଦେଖନ୍ତୁ, ଯାହା ଫଳରେ ଆଉ ଗୋଟେ ଗୋଟେ ଥର ତ ବୁଡି ଯାଇଥିବେ, ମାନେ ସେ ଚନ୍ଦ୍ରଭାଗରେ ସ୍ନାନ କରୁଥିବେ ଭକ୍ତମାନେ। ତ ଏତେ ଭଲ ପାଇବା ଯେହେତୁ ସ୍ନାନ ଜାଗା ଆଉ ତୀର୍ଥ ଜଳ ଆସୁଛି, ଆଉ ଏତେ ପବିତ୍ର ଗଙ୍ଗା ଗୟା ଆମର ଚନ୍ଦ୍ରଭାଗା ଏତେ ପବିତ୍ର, ତ ତାଙ୍କ ପାଖକୁ ଯାଇକି ଭକ୍ତମାନେ ତ ରହିପାରନ୍ତିନି, ଯେହେତୁ ଆଉ ପୁଣି ଚୈତନ୍ୟ ମହାପ୍ରଭୁ ସେଠି ସ୍ନାନ କରିଛନ୍ତି, କିଏ ବା ନିଜକୁ ଅଟକେଇ ପାରିବ। ତ ସେଇଠିକି ଯାଇକି ଯେତେବେଳେ ସ୍ନାନ କରନ୍ତି, ତ କିଛି କିଛି ଗୋଡ ଖସିଯାଏ ସେଠି, ଭକ୍ତ କିଛି ବୁଡି ଯାଇଥିଲେ ବି, ଏତେ ବ୍ୟବସ୍ଥା ବି ନଥିଲା କିଛି। ଗୁରୁ ମହାରାଜ ଦୁଃଖ ପ୍ରକାଶ କଲେ। ଦେଖନ୍ତୁ, ଆମେ ନିଜେ କଥା ନିଜେ ଭାବିଲା ବେଳକୁ, କି ଆମେ ଫ୍ୟାମିଲି କଥା କି କିଛିଟା ମାନେ ଅଳ୍ପ ଭାବିକି ଆମେ ଇଏ ହଉଛେ। ସେ ଦେଖନ୍ତୁ, ମାନେ କହନ୍ତିନି ଯିଏ ହରିନାମ ଦୀକ୍ଷା ଦିଅନ୍ତି ଆମକୁ, ମାନେ ଜଗତ ଉଦ୍ଧାର କରି ହାତ ଧରି ଉଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତି, ସେ ଆଉ କିଏ ନୁହଁ, କେବଳ ହଉଛନ୍ତି ଗୁରୁ। ଆଉ ଯିଏ ହୃଦୟର ମନ କଥା ଆଉ ଭକ୍ତ ମାନେ ଯିଏ ନିଜ ପିଲାମାନଙ୍କୁ ଭଲ ପାଆନ୍ତି, ଜଣେ ହେଲେ ବାପା ମା, ଆଉ ଜଣେ ହେଲେ କେବଳ ମାନେ ନିଃସ୍ୱାର୍ଥପର ଭାବରେ ଯଦି ଭଲ ପାଆନ୍ତି, ଗୁରୁ। ଆଉ ଶିକ୍ଷାଟା, ସେ ଓରିଜିନାଲ ଯୋଉ ଶିକ୍ଷାଟା ସେ ଦେଇଥାନ୍ତି। ଆଉ ତା କଷ୍ଟଟା କଣ, ମାନେ କେମିତି ଭକ୍ତିରେ ଉଦ୍ଧାର ହେଇପାରିବ, ଭଗବାନଙ୍କୁ ମାନେ ସେବା କରିପାରିବ ଭଲ ଭାବରେ, ସେ ହିଁ ମନ କଥା ବୁଝିପାରନ୍ତି। ତ ଗୁରୁ ମହାରାଜ କଣ କରିଥିଲେ ନା, ତାପରେ ସମସ୍ତଙ୍କୁ ବସେଇଥିଲେ ସେଇ ଟେଣ୍ଟରେ, ଆମେ ମାନେ ସମସ୍ତେ ବସିଥିଲୁ, ବସିକି ସେଇଠି ଗୋଟେ ଆଲୋଚନା କରିଥିଲେ। ଆମେ ପ୍ରଭୁପାଦ ଘାଟ, ମାନେ ସେଇ ଟାଇମରେ ପ୍ରଭୁପାଦ ଘାଟ ଆରମ୍ଭ ହବାକୁ ତାପରେ ଆଲୋଚନା ହେଇଥିଲା। ତାପରେ ଧୀରେ ଧୀରେ ପ୍ରଭୁପାଦ ଘାଟ ବହୁତ ମାନେ ଗୁରୁ ମହାରାଜ ଚେଷ୍ଟା କରିକି, ମୁଁ ତ ବେଶୀ ବିଶେଷ କିଛି ସେବା ଇଏ କରିନି, କେତିକି ଚେଷ୍ଟା କରିଛି, ଯେତେ ଭକ୍ତ ମାନେ ଆମେ ଯାହା ଯେମିତି କଥାବାର୍ତ୍ତା ହେଇକି, ଗାଁରୁ ବି କିଛି ଆମେ ନିଜେ ମାନେ କି ଇଏ କରି କିଛି କିଛି ଆମେ ଯୋଗାଡ କରିଥିଲୁ। କିନ୍ତୁ ଗୁରୁ ମହାରାଜଙ୍କ ପ୍ରୟାସ ଆଉ ମନର ଯୋଉ ମାନେ କଥାଟା, ସେଇଟା ଆଜି ସତ୍ୟରେ ମାନେ ପୁରା ପରିଣତ ହେଲା। ଯେ ପ୍ରଭୁପାଦଙ୍କ ଘାଟ ଆକାରରେ ସେ ପୁରା ବିରାଟ ବଡ ଘାଟ ହେଲା। ତାପରେ ଗୁରୁ ମହାରାଜ କହିଥିଲେ, ଯେହେତୁ ସ୍ନାନ କରିକି ଉଠୁଛେ, ଆମେ ତର୍ପଣ କରୁଛେ, ତ ସେଠି ଚନ୍ଦ୍ରଭାଗା ଯେହେତୁ ଅଛନ୍ତି, ଆମେ ଚନ୍ଦ୍ରଭାଗାକୁ କେମିତି ପ୍ରଣାମ କରିବା ଯଦି ମନ୍ଦିର ନହବ। ତ ଚନ୍ଦ୍ରଭାଗା ମନ୍ଦିର ବି ସେଠି କରେଇଥିଲେ। ତାପରେ ଧୀରେ ଧୀରେ ଡେଭଲପ ହେଲା ପରେ 2013 ମସିହାରେ ମୋର କିଛି କିଛି ଗୁରୁ ମହାରାଜଙ୍କ ସାଙ୍ଗରେ କିଛି କିଛି କଣ ବହୁତ କିଛି ଅନୁଭବ ହେଲା। ଆଉ ପୁଅକୁ ପୁଅ ଛୋଟ ହେଇଥିଲା, ମୁଁ ଯେତେବେଳେ ନେଇକି ଯାଇଥିଲି 2013 ମସିହାରେ, ତ ମାଟି କାଦୁଅ ଯେତେବେଳେ ହଉଥିଲା, ଏଇ ବଜୁରିଆରେ ପଡିଥିବ, ଗୁରୁ ମହାରାଜ ଚାଲିକି ଯାଆନ୍ତି ଆଉ ରାସ୍ତା ଦେଖନ୍ତି। ମୋ ପୁଅ ଛୋଟେଇ ଛୋଟେଇ ପୁରା ଚାଲୁଥିଲା, ତାକୁ ଧରିକି ରାସ୍ତାରେ ଏମିତି ତା ହାତ ଧରିଥିବେ, ତାପରେ चलेई चलेई ताको नौथिबे, इसको ब्रह्मचारी बनाओ, इसको ब्रह्मचारी बनाओ, बार बार ऐसे बोलेंगे सर। तापर हाँ गुरु महाराज, आप कृपा करेंगे तो ब्रह्मचारी बनेगा, मैं तो सोच रही हूँ। ମାନେ ମୁଁ କଥା ହୁଏ ବେଳେ ବେଳେ ଗୁରୁ ମହାରାଜ ସାଙ୍ଗରେ। ତ ଭକ୍ତ ବି ବହୁ ମାନେ ଧୀରେ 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 ଭକ୍ତ ସଂଖ୍ୟା ବଢିବାକୁ ଲାଗିଲେ। ତାପରେ ଗୁରୁ ମହାରାଜଙ୍କ ମନୋଭାବ ବି ମାନେ ତାଙ୍କର ଭକ୍ତ ସଂଖ୍ୟା ବଢିବାର ଦେଖିକି ଗୁରୁ ମହାରାଜ ବ୍ୟବସ୍ଥା ବି ପୁରା ସମ୍ପୂର୍ଣ୍ଣ ଭାବେ, ଯେମିତି ବାଥରୁମ ଯିବା, ମାନେ ସ୍ନାନ କରିବା, ଏଇ ସବୁ ଜିନିଷ ବଢେଇବାକୁ ଲାଗିଲେ। ତାପରେ ଛାତ ଉପରେ ଆମର 10ଟା 12ଟା ଲେଟ୍ରିନ୍ ବାଥରୁମ ବି କରାହେଲା। ତାପରେ ରୁମ ବି ସୁବିଧା କରାହଉଥିଲା। ଧୀରେ ଧୀରେ ଭକ୍ତ ମାନେ ଆସିଲେ, ବହୁତ ଭକ୍ତ ସଂଖ୍ୟା ବି ବଢିଗଲେ। ଯେତେବେଳେ ଗୁରୁ ମହାରାଜ ଚାଲନ୍ତି, ଦେଖନ୍ତି ପାଦରେ ଫୁଟି ଯାଉଛି ସେ ଇଏ, କୁହନ୍ତି ଭକ୍ତ ମାନେ ଆସିଲେ ଶୋଇବେ କେମିତି। ଆଉ ମାଟି ଖୋଳିଦବା, ଯଦି ବର୍ଷା ହେଇଯିବ, ତାପରେ ଥରେ ଥରେ ତ ପାଣି ପଶିଯିବ, ଆଟାଚ ଭିତରେ ପାଣି ପଶି ଯାଇଥିବ, କପଡା ବି ଆମେ ଧୋଇ ଦେଇଥିବୁ। ଆଉ ଗୋଟେ ଗୋଟେ ଆମେ ଏତେ କିଏ କପଡା ଏତେ ବାଟ ନେଇକି ଯାଉଛେ, 2 4 ହଳ ହେଲେ ହେଇଗଲା। ତାପରେ କପଡା ବି ଥରେ ଥରେ ଓଦା ହେଇଯାଇଥିବ, ଗୁରୁ ମହାରାଜ ମନ ଦୁଃଖ କରନ୍ତି। ତାପରେ ନେକ୍ସଟ ଟାଇମ ନିଜେ गुरु महाराज कहले, ତମେ ଯଦି बारिश में आ रहे हो तो उसी समय बारिश हो रहा है, तो आप कुछ पॉलिथीन जैसे व्यवस्था करके लेके आओ अच्छी तरह। ଦେଖନ୍ତୁ ମାନେ ଏତେ ବଡ ଗୁରୁ ସାଧୁ ସନ୍ନ୍ୟାସୀ, ମାନେ ତାଙ୍କୁ ପ୍ରଚାର, ଭକ୍ତ ମାନଙ୍କ କଥା, ଭଗବାନଙ୍କ କଥା କେତେ ମାନେ ସମସ୍ତଙ୍କ ସୁବିଧା ପାଇଁ ହିଁ ସେ ଭାବନ୍ତି। ତାଙ୍କୁ ଟାଇମ ନଥାଏ ଯେ ଅନ୍ୟ କାହା ବିଷୟରେ କଥା ହବା ପାଇଁ, ମାନେ ସେ ସବୁବେଳେ ଅନ୍ୟର ଚିନ୍ତା କରନ୍ତି। ତ ସେଇ ଭାବନାରେ ରହନ୍ତି, ଭଗବାନ ସେବା କରନ୍ତି। ତ ଫୁଲ ମାନେ ଏମିତି ଭାବିକି ସେଇଟା ତଳେ ପକେଇକି, ସେ ବଜୁରି ଫଜୁରି ସବୁ ପକେଇକି ସଜା ହେଲା।
ଆଉ ଟେଣ୍ଟ ଯେତିକିବେଳେ ବନ୍ଧା ହୁଏ ଜରି ପାଲ ନେକ୍ସଟ ଟାଇମ ଜରି ପାଲ ଦିଆ ହୁଏ। ନହେଲେ ଉପରେ ଆମେ ଶୋଇଥିବୁ, ଥରେ ଥରେ ମାତାଜୀ ମାନେ ରହିଥିବୁ, ଥରେ ଥରେ 12ଟା 1 ରାତିରେ ବର୍ଷା ହବ, ତ ସେଇଠି କଟନ ଯେହେତୁ ଉପରେ ପଡିଥିବ ସେଇଟା ଆମ ଉପରେ ବା ବ୍ୟାଗ ଉପରେ ଲିକେଜ କରେ। ତ ନେକ୍ସଟ ଟାଇମ ଗୁରୁ ମହାରାଜ ନିଜେ ଆସିକି ମର୍ଣ୍ଣିଂ ରେ ହିଁ ଆମେ ସ୍ନାନ କରିକି ଆସିଥିବୁ, ମଙ୍ଗଳାରୁ ଆସିଥିବୁ 6ଟା 7ଟା ବେଳକୁ ନିଜେ ଗୁରୁ ମହାରାଜ ଆସିକି ଦେଖିବେ। ସବୁ ଟେଣ୍ଟ ବୁଲିକି ଦେଖିବେ, କିଚେନ ଦେଖିବେ, କିଚେନ ରେ ଆମେ ସେବା କରୁଥିବୁ, କିଚେନ ରେ ବି ପାଣି ପଡିଥିବ। ଆଉ ଜଗନ୍ନାଥ ସେତିକିବେଳେ ପଣ୍ଡରପୁରରେ ଥିଲେ। ଏଇ ଯୋଉ ଜଗନ୍ନାଥ ରଥଯାତ୍ରା ହେଲା, ତାଙ୍କ କିଚେନ ରେ ଗୋଟେ ଜଣେ ଜଗନ୍ନାଥ ଥିଲେ, ସେଠି ବିଗ୍ରହ ସବୁବେଳେ ସେଇଠି ସେବା ହୁଅନ୍ତି। ତାପରେ 2014 ମସିହାରେ ସାୟଦ ମାନେ ତାଙ୍କୁ ଆଉ ଗୋଟେ ଜାଗାକୁ ନେଇ ଯାଇଥିଲେ। ସେଠି ଜାଗା ଯେହେତୁ ସର୍ଟେଜ ହେଲା ଆଉ କାମ ଚାଲିଲା, ସବୁ ନେଇ ଯାଇଥିଲେ ସେଠୁ। ତ 2013 ମସିହାରେ ଆମେ ଯେତେବେଳେ ଗୁରୁ ମହାରାଜଙ୍କୁ ଭେଟ ହବାକୁ ଗଲୁ, IMP ରେ ଗୁରୁ ମହାରାଜ ଥିଲେ। ଆମେ ସେବା ସାରିକି, ରୋଷେଇ ସେବା ସାରିକି, ଆମେ ଫୁଲ ସେବା ସାରି ଦେଇକି ଆମେ ଗଲୁ ସେଠି ଦର୍ଶନ କରିବାକୁ। गुरु महाराज डायरेक्ट कहले, तो प्रचार बढ़ाओ, भक्त संख्या कम है, ओडिशा में प्रचार क्यों नहीं हो रहा है, ज्यादा प्रचार करो, सब व्यवस्था भगवान करेंगे, आप दुखी मत हो, और दीक्षा ले लो। दीक्षा क्यों नहीं ले रहे, प्रचार बढ़ाओ, आपको कोई देखेगा तो सोचेगा दीक्षा नहीं लिया, अभी 4 साल हो गया गाइड में। तो ମୁଁ ସେଇଠି ମାନେ ଗୁରୁ ମହାରାଜ ଏତିକି କହିଛନ୍ତି, ମୁଁ ଅବଶ୍ୟ ମୁଁ କହିପାରୁନି ଠିକରେ। ମତେ ସେଇଠି ବହୁତ ମାନେ ମୁଁ ମାନେ ନିଜ ବାପା ବି ଏତିକି ମାନେ ବୋଧେ ଗାଇଡ କରିବେନି। ଗୁରୁ ମହାରାଜ ପୁରା ହାତ ଧରେଇଲା ଭଳିଆ ମାନେ ପୁରା କୁହାଇକି କହିଲେ, ତମେ ଦୀକ୍ଷା ନିଅ, ପ୍ରଚାର କର, ଆଉ ଭକ୍ତ ସଂଖ୍ୟା ବଢାଅ, ଆଉ ସମସ୍ତଙ୍କୁ କୁହ ପ୍ରଚାର କରିବା ପାଇଁ। ତ ଗୋଟେ ଜାଗାରେ ବସି ପଡିଲେ ହବନି, ଆମକୁ ପ୍ରଚାର କରିବାକୁ ହବ, ଆଉ ବହୁତ ଝଡ ଝଞ୍ଝା ସହିବାକୁ ହବ। ମୁଁ ସେଇଠି ଅନୁଭବ କଲି, ଆମେ ପଥର ଜାଗାରେ କି ଗୋଟେ ଷ୍ଟେପ ଜାଗାରେ ଆମେ କଣ୍ଟା ଗଳି ଗଲେ ଆମେ ଏତେ କଷ୍ଟ ଅନୁଭବ କରୁଛେ କି ଆମକୁ କଷ୍ଟ ଲାଗୁଛି, କିନ୍ତୁ ଗୁରୁ ମହାରାଜ ଦେଖନ୍ତୁ ଆମେ ଚାଲିଲେ କଷ୍ଟ ହଉଛି ବୋଲି ସେ ନିଜେ ଆସିକି ନିଜେ ସେଇ ପାଦରେ ଚାଲିକି ପୁଣି ବ୍ୟବସ୍ଥା କରିକି ଟ୍ରକ୍ ଯାହା ଯେମିତି ସବୁ ବ୍ୟବସ୍ଥା କରିକି ନିଜେ ସବୁ ଇଏ କରୁଛନ୍ତି। ତ ସେଇଟା ଦେଖନ୍ତୁ, ଗୁରୁ ହେଇକିରି ବି ସେ କେତେ ସହିଷ୍ଣୁ, କେତେ ଭାବୁକ ଭଗବାନ ପ୍ରତି ହଉ, ପ୍ରଚାର ପ୍ରତି ହଉ। ଆଉ 2013 ମସିହାରେ ବି, ନାଇଁ 2014 ମସିହାରେ ଆମର ଯୋଉ ଦୀକ୍ଷା ହେଲା, ସେଇଠି ମୁଁ ମୁଁ ଗୋଟେ ଶପଥ କରିଥିଲି, ଯେହେତୁ ପ୍ରଚାର ଆମେ କରୁଥିଲୁ, ଏତେଟା ମୁଁ ଦୃଢ ନିଶ୍ଚିନ୍ତ ହେଇନଥିଲି। ତ ପ୍ରଚାର ଯେତେବେଳେ ସେଇଠି ବହି କେତେ ଟଙ୍କା ଥିଲା, 80 ଟଙ୍କା 100 ଟଙ୍କା ଏମିତି ବହି ପ୍ରଚାର କରାଯାଏ। ତ ସେଇଠି ସମସ୍ତେ ବହି ପ୍ରଚାର କରିବାକୁ ମାନେ ଧରିଥିବେ ବହି, କିନ୍ତୁ ଲୋକମାନେ କଣ କରନ୍ତି, ଯୋଉ ଡିଣ୍ଡି ଭକ୍ତ ମାନେ ଆସନ୍ତି ସେମାନେ ଏତେ କିଏ ପଇସା ପତ୍ର ଏତେ ମାନେ ଦିଅନ୍ତିନି, କିନ୍ତୁ କମ ପଇସାରେ ଗୁରୁ ମହାରାଜ କହିବେ, ଥରେ ଥରେ ପ୍ରଚାର କଲେ କହିବେ, ଦେଖ 100 ଟଙ୍କା ଯଦି ନ ହଉଛି 80 ଟଙ୍କାରେ ବି ଦେଇପାରିବ, 50 ଟଙ୍କାରେ ବି ଦେଇପାରିବ। ଆମେ ଗୀତା ଧରିଥିବୁ, ଥରେ ଥରେ ପ୍ରଚାର ହବ ଆଉ ଥରେ ଥରେ ହବନି, ଆମକୁ ଲାଗେ ଯେ ନା ଆମେ ପ୍ରଚାର କରିପାରିବୁନୁ, ଏମିତି ଲାଗେ। ତ 2014 ମସିହାରେ ତ ମୁଁ ଦୀକ୍ଷା ନେଲା ପରେ ମତେ ଗୋଟେ ସାହସ ହେଲା ଯେ ଆମେ ବିଠଲ ରୁକ୍ମଣୀଙ୍କ ଯୋଉ ସାଇଟ ଡଙ୍ଗାରେ ବସିକି ଆମେ ସେପଟକୁ ଯାଇଥିଲୁ, ସେଇଠି ଭିକ୍ଷା କରିଥିଲୁ। କିଏ 2 ଟଙ୍କା, କିଏ 5 ଟଙ୍କା, କିଏ 10 ଟଙ୍କା ଏମିତି ଦିଅନ୍ତି। ତ ବହୁତ ପଇସା ଦିଅନ୍ତିନି, କିନ୍ତୁ ଆମର ଗୋଟେ ଇଚ୍ଛା ଥିଲା ଯେ କଣ, ଯେତେ ପଦ୍ମାଳୀ ପ୍ରଭୁ ଆମର ଇଷ୍ଟଦେବ ପ୍ରଭୁ ସମସ୍ତେ କହିଲେ ଆମେ ଗୁରୁ ମହାରାଜଙ୍କ ପାଇଁ କିଛି ଭିକ୍ଷା କରିବା। ଆଉ ଗୋଟେ କଥା ହଉଛି, ଗୁରୁ ମହାରାଜ ମେନ୍ ଭିକ୍ଷା ହଉଛି ଆମେ ପ୍ରଚାର କରିବା। ତ କିଛି ବ୍ୟାଗରେ ବହି ନେଇକି ଯାଇଥିଲୁ, ଆଉ ଭିକ୍ଷା ଆମର ଯୋଉ ଉତ୍ତରୀୟ ନାମାବଳୀ ଯୋଉଥିରେ ଆମେ ଦୀକ୍ଷା ନେଇଥିଲୁ, ତ ସେଇଟା ନେଇକି ଯାଇଥିଲୁ। ଆଗରୁ କଣ 2 ଦିନ 3 ଦିନ ଆମ ହାତରେ ଟାଇମ ମିଳୁଥିଲା, ଦୀକ୍ଷା ନେଲା ପରେ ଆମେ ଭିକ୍ଷା କରିପାରିବୁ ଗୁରୁ ମହାରାଜଙ୍କ ପାଇଁ। ତ ମୁଁ କିଛି ଭକ୍ତ ଆମେ କୁନ୍ତି ମାତାଜୀ କିଏ କିଏ ଆମେ ମାତାଜୀ ସବୁ ନେଇଥିଲୁ 5-6 ଜଣ, ସେଇ ଟାଇମରେ 45 ଜଣ ଆମେ ଦୀକ୍ଷା ନେଇଥିଲୁ। ତ ୟୁଥ ପିଲା ବି ଥିଲେ, ଗୃହସ୍ଥ ବି ଥିଲେ। କେତେ ଜଣ ମାତାଜୀ ଆମେ 3-4 ଜଣ ମାତାଜୀ କଣ କଲୁ ନା, ଗୋଟେ ବସ୍ତି ଥିଲା ସେଠି, ଆମେ ସେଇଠିକି ପଶିଗଲୁ ସେଇ ଭିତରକୁ। ଗଲା ଭିତରେ ଭିକ୍ଷା କରି କରି ପଳେଇଛୁ, ଆମେ ଆଉ ଜାଣିନୁ। ତ ସେଇଠି ଭିକ୍ଷା କରିଛୁ ଆଉ ବହି ପ୍ରଚାର କରିଛୁ। ତାପରେ ଆସିଛୁ 2-3 ଘଣ୍ଟା ପରେ, ତାପରେ ଗୁରୁ ମହାରାଜଙ୍କ ପାଖରେ ଯେତେବେଳେ ଆସିକି ପହଞ୍ଚି ଯାଇଛୁ, ଗୁରୁ ମହାରାଜଙ୍କୁ ଆମେ ନିଜେ କହୁ ମାନେ ବହି ଆମର ଏତିକି ପ୍ରଚାର ହେଇଛି, ଆଉ ଏତିକି ଇଏ ହେଇଛି, ଏତିକି ଭକ୍ତଙ୍କୁ ଆମେ କହିଛୁ ଆସିବା ପାଇଁ, ଏମିତି ସବୁ କଥା ହଉ। ତ गुरु महाराज कहले आगे बढ़ो और भी गांव है प्रचार करो,
ପଦଯାତ୍ରା କଣ କରନ୍ତି ନା କୀର୍ତ୍ତନ କରିକି ସେଇଠି କୀର୍ତ୍ତନ ଯୋଉ ଗୋଟେ ମେଳା ହୁଏ ସବୁ ଭକ୍ତ ମାନେ ଆସିଲେ ସେଇଠି ସବୁ ମାନେ ଇଏ ନୃତ୍ୟ କରନ୍ତି। ଆଉ ସେଇଠି ବି ଭଲ ପ୍ରଚାର ହୁଏ। ଆମର କିନ୍ତୁ ଭକ୍ତ ମାନେ ଯେହେତୁ ୟୁଥ ପିଲାମାନେ ଥାଆନ୍ତି ସେଇଠି ପ୍ରଚାର କରନ୍ତି। ତ ମତେ ଲାଗେ ଯେ ହଁ କମ ପ୍ରଚାର ହଉଛି, ଗୁରୁ ମହାରାଜ କହୁଛନ୍ତି ଏତେ ସାରା ପ୍ରଚାର ହବା ଦରକାର। ତ ମୁଁ କିଛି ବୁଝି ପାରୁନଥିଲି, ମାନେ ମୋର ମନରେ ଗୋଟେ ଆଶା ଥିଲା। ତାପରେ ଦୀକ୍ଷା ନେଲା ପରେ ହିଁ ଗୁରୁ ମହାରାଜ ମତେ ଗୋଟେ କହିଲେ ତମେ ଶପଥ କଣ କରିବ, ମାନେ ତମେ ମାନେ ଗୋଟେ ଗୁରୁ ଆଗରେ ବି ଗୋଟେ ପ୍ରଣାମୀ ହିସାବରେ ଆମେ ଗୋଟେ ଶପଥ ନବା ଦରକାର କଣ କରିବା ପାଇଁ। ତ ମୁଁ କହିଥିଲି ମୁଁ ପ୍ରଚାର କରିବି, ଆଉ ଯେତେ ଦୂର ହବ ମୁଁ ନିହାତି ପ୍ରଚାର କରିବି। ତ ଗୁରୁ ମହାରାଜ କହିଥିଲେ ମତେ ସେଇ 2014 ପରେ ପରେ 2015 ଯେତେବେଳେ ମୁଁ ଯାଇଥିଲି, କାହ୍ନା ମାନେ ପୁଅ ଛୋଟ ଥିଲା, 3 ବର୍ଷ, ତାକୁ 3 ବର୍ଷ 3.5 ବର୍ଷ ହେଇଥିଲା। ମତେ ଗୋଟେ ଲାଗିଲା ଯେମିତି କୁହନ୍ତିନି ବ୍ୟାଟେରୀ ଆମର ଡାଉନ ହେଇଯାଇଥିବ, ଚାର୍ଜ କମି ଯାଇଥିବ, ବ୍ୟାଟେରୀଟା ଯେମିତି ଚାର୍ଜ ବସିଲେ ପୁରା ଫୁଲ ଚାର୍ଜ ଭୋଲ୍ଟେଜ ଭଳିଆ, ଏମିତି ଗୁରୁ ମହାରାଜଙ୍କ ପାଖରେ ବସିଲେ କି ତାଙ୍କ ଯୋଉ କୀର୍ତ୍ତନ ଆଉ ତାଙ୍କ କଥା। ତ ମୁଁ ଫାଷ୍ଟ ସମସ୍ତେ ମତେ କହୁଥାନ୍ତି ଆରେ ଆମର ଡେରି ହେଇଯିବ, ଆମେ ପ୍ରଚାର କରିବାକୁ ଯିବା। ଆମେ ନାଁ ଲେଖି ଦେଇଥିବୁ, ଆଉ ନିଜ ନିଜ ନାଁ ଲେଖି ଦେଇଥିବୁ, ବହି ବି ଆଣିଥିବୁ ଘରେ। ତାପରେ କହିଥିବୁ ଯେ ଆମେ ନେଇକି ଯିବା। ତ ମୁଁ କିନ୍ତୁ ଆଣିଥିବି, କିନ୍ତୁ କ୍ଲାସ ଶୁଣିକି ମତେ ଭଲ ଲାଗେ ମହାରାଜାଙ୍କ କ୍ଲାସ ଶୁଣି, କାରଣ ପାୱାର ପ୍ଲସ ଟା ହେଇଥିଲେ ସିନା ଗୋଟେ ଭୋଲ୍ଟେଜ ଆସିଲେ ସିନା କଣ ଗୋଟେ ଆମେ ପ୍ରଚାର କରିପାରିବା। ଯଦି ଆମ ପାଖରେ ଗୋଟେ କିଛି ନଥିବ, ଗାଇଡ ନଥିବ, ଆମେ ପ୍ରଚାର କାହାକୁ କରିବା। ତ ଗୁରୁ ମହାରାଜ କ୍ଲାସ ଶୁଣିକି ତାପରେ କଥା ହେଇକି ମୁଁ ପୁଅକୁ ନେଇକି ଗଲି। ଆମେ ଯିଏ ଯୁଆଡେ ଅଲଗା ଅଲଗା ସବୁ ସାଙ୍ଗ ହେଇକି ପ୍ରଚାର କରୁଥିଲୁ, ଆମେ ଦେଖିଲୁ ଗୋଟେ ଜାଗାରେ ରହିଲେ ପ୍ରଚାର ହଉନି, ଆମେ ତାପରେ ପ୍ରଚାର କରିବାକୁ ନେଇକି ଗଲୁ। ତାପରେ ପୁଅକୁ ମୁଁ ଗୋଟେ ଗୀତା ଧରି ଦଉଥାନ୍ତି, ମୁଁ ତାପରେ ଗୁରୁ ମହାରାଜ କହନ୍ତି ନା ତା ଟ୍ରିକ ବତେଇଲେ। ତ କିଛି କହିବନି, ଖାଲି ସମସ୍ତଙ୍କୁ ଦେଖେଇବ, ଦେଖେଇ କହିବ ସାମ୍ବା ରୂପେ। ତ ଆମର ମରାଠୀ ଭାଷା ତ ଆମକୁ ଆସେନି, କେବଳ ଓଡିଆ ଆଉ ଟିକେ ଟିକେ ହିନ୍ଦୀ, କେତେବେଳେ ହିନ୍ଦୀ ବି ଭଲସେ ହଉନି। ତ ଗୁରୁ ମହାରାଜ କହିଲେ ଖାଲି କିଛି କହିବନି, ଗୀତା ଲେଲୋ ବସ୍ ସାମ୍ବା ରୂପେ, ଗୀତା ଲେଲୋ ସାମ୍ବା ରୂପେ। ତ ପୁଅକୁ ମୁଁ ଧରେଇଦେଲି, ମୁଁ କହିଲି ତୁ ଖାଲି ଟିକେ ଟିକେ, ସେ ତାକୁ କଥା ଆସୁଥିଲା, ଟିକେ ଟିକେ କଣ କଥା କହୁଥିଲା, ସେ ତୁ ଖାଲି କହିବୁ, ସମସ୍ତଙ୍କ ପାଖକୁ ଧରେଇବୁ ତାକୁ, ସମସ୍ତଙ୍କୁ କୋଉ ସାମ୍ବା ରୂପେ। ତାପରେ ମୁଁ ବି ଧରାଏ, 2ଟା ଷ୍ଟଲରେ ମୁଁ ନାଁ ଦେଇଥିଲି। ତ ମୁଁ ଜାଣିପାରିଲିନି, ସେଠି ଗୁରୁ ମହାରାଜ ପୁଣି ଆସିଲେ, ମୋର ମର୍ଣ୍ଣିଂ ରେ ହିଁ 40 ଗୀତା ପ୍ରଚାର ହେଇଯାଇଥିଲେ। ତାପରେ ମୁଁ ଜାଣି ପାରୁନଥାଏ ଯେ କେମିତି, ମାନେ କେମିତି ଆଉ ପ୍ରଚାର କଲେ ହବ, ଅଧିକ ଗୀତା କେମିତି ହବ। ତାପରେ ପୁଅକୁ ଧରିକି ପୁଣି ଦିହିପର ସାରା ପୁରା ଲାଗିଲି। ତାପରେ ବିଠଲ ପଟକୁ ଗଲି, ଗୋଟେ ଗାଁ ଥିଲା ସେଇଠିକି ଗଲି। ଗୁରୁ ମହାରାଜ ସେଇଠୁ ଦେଖିଲେ ଯେତେବେଳେ ଆମେ ମା ପୁଅ ଆଗ ଆସୁଛୁ ଡଙ୍ଗାରେ, ଗୁରୁ ମହାରାଜ ସେଇଠି ମାନେ ଯାଇଥିଲେ ଆଚମନ ହବାକୁ। କିତନା ଗୀତା ସ୍कोर कितना बोलो। ତାପରେ 60 गीता हो गया गुरु महाराज, हरि बोल, और प्रचार करो, शाम तक प्रचार करो, और ज्यादा करो। ତାପରେ ଗୁରୁ ମହାରାଜ କୃପା, ଆମେ ଆଉ 2 ଜଣ ମିଶିକି ଆମେ 4 ଜଣ ସନ୍ଧ୍ୟା 8ଟା ଯାଏ ଆମେ ଆଉ କୀର୍ତ୍ତନ କି ମାନେ ଆଉ କିଛି, ମୁଁ କୌଣସି ପ୍ରୋଗ୍ରାମକୁ ବି ମୁଁ ଅନେଇନି। ତାପରେ ମୁଁ ଗୀତା ନେଇକି, ଗୁରୁ ମହାରାଜ ଯେହେତୁ କହିଛନ୍ତି ମୋର ଗୀତା ପ୍ରଚାର ହବ ନିଶ୍ଚିନ୍ତ, ତାପରେ ଭାବିକି ସେ ପୁଅକୁ ଧରିକି ତାକୁ ଟିକେ ଖୁଆଇଦେଲି। ମୁଁ ଟିକେ ପ୍ରସାଦ ପାଇକି ତାପରେ ପୁଣି ଗଲୁ, ସେ ଗାଁକୁ ଗଲୁ। ସେ ଗାଁରେ ଆମର 3-4 ଖଣ୍ଡ ଗୀତା ଯୋଉ ଯାଇଥିଲା 2014 ତ ସେଇ ମସିହାରେ ମିନିମମ୍ 35-34ଟା ଗୀତା ଯାଇଥିଲା। ଆଉ ଡୋନେସନ ବି ମିନିମମ୍ 3-4 ହଜାର ଡୋନେସନ ସେଇଠୁ ମିଳିଥିଲା। ଆଉ କିଛି ଭକ୍ତଙ୍କ ସାଙ୍ଗରେ ଆମର ପରିଚିତ ବି ହେଇଗଲା। ଆଉ ଆସିଲା ପରେ ଆମେ ଦେଖିଲୁ, ମାନେ 100 ଗୀତା ହବା ପାଇଁ ଆଉ 4ଟା ବାକି ଅଛି, ମାନେ 96 ଏମିତି ଗୀତା ପ୍ରଚାର ହେଇଗଲା। ତାପରେ ମୁଁ ଯେହେତୁ 100 ଗୀତା କରିବା ପାଇଁ ଗୋଟେ ମୋର ନିଶ୍ଚିନ୍ତ, ଗୋଟେ ଦୃଢ ନିଶ୍ଚିନ୍ତ ଥିଲା। ମୁଁ ଆଉ ମତେ ନିଦ ଲାଗୁନଥାଏ କି କିଛି, ମତେ ଥକା ହିଁ ଲାଗୁନଥାଏ। ତାପରେ ମୁଁ ଆଉ 6ଟା ନାହିଁ 10ଟା ଗୀତା ନେଇକି ଗଲୁ। ଚନ୍ଦ୍ରଭାଗା ପାଖରେ ମୁଁ ବସିଲି, ଖାଲି ଜପ କଲି। ଜପ କରିକି ମୁଁ କହିଲି 2 ମାଳା ଜପ କରେ, ତାପରେ କଣ ହଉଛି ଦେଖିବା। ଆଉ ଯେହେତୁ ମଙ୍ଗଳ ଆଳତୀରେ ଆମେ ଜପ ସାରି ଦେଇଥିଲୁ, ତଥାପି ମୁଁ କହିଲି ମୁଁ ଜପ କରେ, କାଳେ ହେଇଯିବ। କିଛି ଭକ୍ତ ମାନେ ଜଣେ ବାବା ମା ଆସିଲେ, ସିଏ 2ଟା ଗୀତା ନେଇକି ଗଲେ, ଆଉ କିନ୍ତୁ 100 ଟଙ୍କା ଲେଖେ ଗୀତା ଥିଲା। ତାପରେ ଏମିତି ହେଇକି 4ଟା ଗୀତା ପ୍ରଚାର ହେଇଗଲା, ଆଉ 2ଟା ଗୀତା ବାକି ଥିଲା।
ତ ସେଇ ଦିଟା ଗୀତା ଫିଲଅପ ହବ ବୋଲି ଗୁରୁ ମହାରାଜ ଆମ ମା ପୁଅକୁ ମାନେ ପୁରା ଦେଇଦେଲେ, ଇଏ ଦो ଗୀତା आपके लिए है। ତାପରେ ଗୋଟେ ମାଳା ତାଙ୍କ ବେକରୁ କାଢିକି ଦେଇଥିଲେ। ମୋର ଗୋଟେ ଏଇଟା ଅନୁଭବ, ମାନେ ଦେଖନ୍ତୁ ଗୁରୁ କୃପା ଯୋଉ ଅସମ୍ଭବଟା ବି ସମ୍ଭବ ହେଇପାରେ। ଆମେ ଯଦି ଚେଷ୍ଟା କରିବା ସବୁ ଜାଗାରେ ଆମେ ସଫଳ ହବା ଆଉ ପ୍ରଚାର ଭଲସେ କରିପାରିବା। ତ ଆମେ ଚେଷ୍ଟା କରିବା ଯୋଉ ଏତିକି ଟିକେ ଜିନିଷ ଆମେ ଯଦି ମିଳିମିଶିକି ରହିବା ଗୋଟେ ସାଙ୍ଗରେ, ଯେମିତି ଆମେ 4 ଜଣ ମାନେ ଫାଷ୍ଟ 2 ଜଣ ଥିଲୁ ମା ପୁଅ, ତାପରେ ଆଉ 2 ଜଣ ମାତାଜୀଙ୍କୁ ମିଳେଇଲୁ। ତ ଏମିତି ହେଇକି ଯେହେତୁ ମାନେ 100 ତ ନୁହଁ, ଯେତିକି ବି ହେଲା 95 96 ଯେତିକି ହେଲା ଗୀତା, ଏତେ ସାରା ଗୀତା ହେଇପାରିଲା। ଆମେ ଯଦି ଗୋଟେ ଗ୍ରୁପ ହେଇକି ରହିବା, ଗୋଟେ ମନ ହେଇକି ରହିବା ଆଉ ଚେଷ୍ଟା କରିବା ଗୁରୁ ମହାରାଜଙ୍କର ବାଣୀକୁ ପ୍ରଚାର କରିବା ପାଇଁ, ତ ତ ନିଶ୍ଚିନ୍ତ ଆମେ ସକ୍ସେସ୍ ହେଇପାରିବା ଆଉ ଦିନେ ନା ଦିନେ ଭଲସେ ପ୍ରଚାର କରିପାରିବା। ଆଉ ଯୋଉ କୁହନ୍ତି ମାନେ ଆମକୁ ଟ୍ରେନରେ ଏଇଟା କଷ୍ଟ ଲାଗିଲା କି ଆମକୁ ପ୍ରସାଦ କଷ୍ଟ ଲାଗିଲା କି ମାନେ ଏଇଟା ଯୋଉ ଅନୁଭବ ହୁଏ, କିନ୍ତୁ ଏତେ ବଡ ମହାନ ସୁଖ ଆଗରେ ଏଇ କଷ୍ଟଟା କିଛି ଲାଗେନି। ମତେ ମତେ ମୁଁ ଜାଣିନି କାହାକୁ କଣ ଲାଗୁଥିବ, କିନ୍ତୁ ମତେ ଲାଗେ ଯେ ମତେ ଗୁରୁ ମହାରାଜଙ୍କୁ ବସ ଦର୍ଶନ କରିବାର ଅଛି, ଆଉ ସେଇଠି ଭକ୍ତ ମାନଙ୍କୁ ଦର୍ଶନ କରିବାର ଅଛି, ଆଉ ପ୍ରଚାର କରିବାର ଅଛି। ତ ଏତିକି ଭାବନା ନେଇକି ଆମେ ଯଦି ସମସ୍ତେ ଗୋଟେ ପରିବାର ହେଇକି ବା ଗୋଟେ ମନ ହେଇକି ଆମେ ପ୍ରଚାର କରିବା ଆଉ ଭଗବାନଙ୍କ ଯୋଉ ଗ୍ରନ୍ଥକୁ ବିତରଣ କରିବା, ତ ଗୁରୁ ମହାରାଜ ଆମ ଉପରେ ନିଶ୍ଚିନ୍ତ ଖୁସି ହେବେ ଆଉ ଆମକୁ କୃପା ଯୋଉ ବୈଷ୍ଣବ ସାଧୁ ପ୍ରପାତଙ୍କର ଯୋଉ କୃପା ଆମକୁ ନିଶ୍ଚିନ୍ତ ଭାବରେ ମିଳିବ। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆମେ ଭଲସେ ପ୍ରାର୍ଥନା କରିବା, ନିଜର ଭକ୍ତି ଯେମିତି ଆଗକୁ ବଢେଇବା। ଆଉ ଯେମିତି ଜୁମ ରେ ଆମକୁ ସବୁବେଳେ, ମୁଁ ଅବଶ୍ୟ ମୁଁ 5ଟାରେ ଜଏନ କରୁନି, କାରଣ ମୁଁ ଯଦି 5:30ରେ ଜଏନ କରୁଛି ମୋର ଜପ ଟକ ଯାଏ ମୁଁ ରହିପାରୁନି, ମତେ ଟାଇମ ମିଳୁନି। ମୁଁ ସେଥିପାଇଁ କିଛିଟା ଜପ କରିକି ମୁଁ ରୋଷେଇ କିଛିଟା କରିଦେଇକି ତାପରେ ଯାଇକି ମୁଁ 6ଟା ବାଜିବାକୁ ଥିବ 5-10 ମିନିଟ ମୁଁ ଜଏନ କରୁଛି। ତାପରେ ଯାଇକି 7:30 7:40 ହେଲେ ବି କିଛି ଅସୁବିଧା ନାହିଁ। ସେମିତି ଆମେ ଜୁମ ରେ ରହିଲେ ଗୁରୁ ମହାରାଜ ଡାଇରେକ୍ଟ ଆସୁଛନ୍ତି, ତାଙ୍କ ସଙ୍ଗ ଆଉ ଏତେ ସାରା ବୈଷ୍ଣବଙ୍କର ଯୋଉ ସଙ୍ଗ ପ୍ରାପ୍ତିଟା ଆମକୁ କହନ୍ତିନି ଭକ୍ତିର ପୁରା ଉପର ଲେବୁଲକୁ ନେଇପାରିବ। ଆଉ ଗୋଟେ କହନ୍ତିନି ଯେମିତି ଭକ୍ତିର ଉଥନ ପଥନ ହେଇଥାଏ, ତ ଆମେ ଭକ୍ତିରେ କେବେ ବି ଗୋଟେ ଜାଗାରେ ସ୍ଥିର ରହିପାରିବାନି, ଆମର ପତନ ବି ଅଛି ଆଉ ଆଗକୁ ବି ବଢିପାରିବା କେବଳ ସାଧୁ ବୈଷ୍ଣବଙ୍କ କୃପା ଆଉ ସାଧୁ ସଙ୍ଗ ଆଉ ଗୁରୁ ମହାରାଜଙ୍କ ସଙ୍ଗରେ ହିଁ ଆମେ ଆଗକୁ ବଢିପାରିବା। ଏ ଯୋଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଜୁମ ରେ ଆମେ ସମସ୍ତେ ଜଏନ କରିବା ଆଉ ପ୍ରଚାର କରିବା, ନିଜେ କିଛିଟା ପଢିବା ଆଉ ଅନ୍ୟକୁ କିଛିଟା ପଢେଇବାକୁ ସାହାଯ୍ୟ କରିବା। ହରେ କୃଷ୍ଣ। ପ୍ରଣାମ ହରେ ପ୍ରଭୁ। କୃଷ୍ଣ ହରେ କୃଷ୍ଣ। ମହାରାଜ ବହୁତ ସୁନ୍ଦର ଭାବରେ ଉପସ୍ଥାପନ କଲେ ଗୁରୁ ମହାରାଜଙ୍କର ପଣ୍ଡରପୁର ଧାମର ମହିମାକୁ। ତେଣୁ ବହୁତ ସମୟରେ ଆମେ ଦେଖନ୍ତି ଡିଭୋଟି ସର୍କଲ ରେ କିଛି ଭକ୍ତ ଭକ୍ତି କରନ୍ତି ଯାହା ଦୃଷ୍ଟାନ୍ତ ମୂଳକ ଥାଏ, ଦୃଷ୍ଟାନ୍ତ ମୂଳକ ଏକ୍ସାମ୍ପଲାରି ଡିଭୋଟି। ତେଣୁ ଏମିତି ନୁହେଁ କି ସବୁ ଭକ୍ତ ସବୁଥିରେ ବେଷ୍ଟ କରିପାରିବେ, କିନ୍ତୁ ଯେତେବେଳେ ଆମେ ଡିଭୋଟି କମ୍ୟୁନିଟିରେ ଆସନ୍ତି ତ କିଛିଟା ଡିଭୋଟିଙ୍କୁ ଆମେ ଫଲୋ କରିବା ପାଇଁ ଲାଗନ୍ତି, ସେଥିପାଇଁ କହୁଛେ ଏକ୍ସାମ୍ପଲାରି ଡିଭୋଟି। ତେଣୁ ନିଶ୍ଚୟ ଭାବରେ ମାତାଜୀଙ୍କର ଗୁରୁ ମହାରାଜ ପ୍ରତି ଯୋଉ ସଦ୍ଭାବନା ଅଛି, ମନୋଭାବ ଅଛି, ଶରଣାଗତି ଅଛି, ଆମେ ଆମ ଜୀବନରେ ତାକୁ ଗ୍ରହଣ କରିବା ଦରକାର। ଆଉ ଷ୍ଟାଣ୍ଡାର୍ଡ ଡିଭୋଟି ଆମେ ନିଶ୍ଚୟ ହବା ଦରକାର। ଗୁରୁ ମହାରାଜ ଆମ ସମସ୍ତଙ୍କ ପାଇଁ ଭକ୍ତିର ଯୋଉ ମାନଦଣ୍ଡକୁ ନିର୍ଦ୍ଧାରଣ କରିଛନ୍ତି ସେତିକି ପର୍ଯ୍ୟନ୍ତ ଆମକୁ ପହଞ୍ଚିବାର ଅଛି। ଗୁରୁ ମହାରାଜ ଏଥର ବି କହୁଥିଲେ କି ମୁଁ ବି ଯିବି ଭଗବତ ଧାମ, ତେଣୁ ତୁମେ ମାନେ ବି ମୋ ସାଙ୍ଗରେ ଯିବ। ତେଣୁ ନିଶ୍ଚୟ ଭାବରେ ଆମେ ଗୁରୁ ମହାରାଜଙ୍କର ଏଇ କଥାକୁ ସତ୍ୟ କରିବା ପାଇଁ ଆମେ ଦୃଢ ପ୍ରତିଶ୍ରୁତିବଦ୍ଧ ହବା, ପ୍ରୟାସ କରିବା। ଆଉ ମାତାଜୀ କହିଲେ ପ୍ରତ୍ୟେକ ଦିନ ଆମେ ଜୁମ ରେ ଜପ ମଧ୍ୟ କରିବା। ଏଇ ସବୁ ମନୋଭାବକୁ ରଖିକି ଆମେ ମାତାଜୀ ଯେହେତୁ ଗୁରୁ ମହାରାଜଙ୍କର ଜଣେ ବରିଷ୍ଠ ଶିଷ୍ୟା, ତେଣୁ ମାତାଜୀଙ୍କର ଆଶୀର୍ବାଦ ମଧ୍ୟ ଆମେ ସମସ୍ତେ କାମନା କରିବା, ତାକି ଆମର ଭକ୍ତି ଜୀବନ ପ୍ରଗତି ହଉ, ଗୁରୁ ମହାରାଜଙ୍କର ପାଦ ପଦ୍ମରେ ଆମର ଶରଣାଗତି ହଉ, ଆଉ ଆମେ ମଧ୍ୟ ମାତାଜୀଙ୍କ ଭଳି ଦୃଷ୍ଟାନ୍ତ ମୂଳକ ଭକ୍ତି କରିପାରିବା। ଲିଡର ଏମିତି ନୁହେଁ କି ତାଙ୍କ ପଛରେ ଆଉ 10 ଜଣ ଅନୁଗାମୀ ମାନେ ଯାଉଥିବେ। ଲିଡର ମାନେ ଫାଷ୍ଟ ହେଲା ସର୍ଭାଣ୍ଟ ଲିଡର,
निज ପାଇଁ ବହୁତ ସୁନ୍ଦର ଭାବରେ ଦୃଷ୍ଟାନ୍ତ ପ୍ରସ୍ତୁତ କରୁଥିବ। ତାର ପୂର୍ବବର୍ତ୍ତୀ ଦିନ ତାର ପର ଦିନ ଭିତରେ ଅନ୍ତର ଥିବ କି ତାର ଷ୍ଟାଣ୍ଡାର୍ଡ ଅଫ ଡିଭୋସନ ଟା ସବୁବେଳେ ବଢି ବଢି ଯାଉଥିବ। ତେଣୁ ମାତାଜୀଙ୍କ ପାଖରେ ମଧ୍ୟ ଆମେ ଏଇ ନିବେଦନ କରିବା ବ୍ଲେସିଂସ୍ ଆଶୀର୍ବାଦ ଦିଅନ୍ତୁ ଆଉ कृपा କରନ୍ତୁ ତାକି ଗୁରୁ ମହାରାଜଙ୍କ ନିକଟରେ ଆମର ମନୋଭାବ ଠିକ ରହିବ, ଆମେ ସେବା ମଧ୍ୟ କରିପାରିବୁ। ତ ମାତାଜୀଙ୍କ ପାଇଁ ଆମେ ଥରେ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରିବା, ତାପରେ ସେ ସଙ୍ଗକୁ ବିରାମ ଦେବା। हरे कृष्ण हरे कृष्ण कृष्णा कृष्ण कृष्णा हरे हरे कृष्णा हरे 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 राम राम हरे राम राम राम। ओके जी, काले